ठीक है सर। नमस्कार, मु प्रोफेसर सुशांत कुमार दास, जीएम यूनिवर्सिटी रो मु पीजी काउंसिल चेयरमैन एवं स्कूल ऑफ फिजिक्स रो एचओडी एवं स्कूल ऑफ इलेक्ट्रॉनिक्स एवं आईएसटी रो भी मु कोऑर्डिनेटर एवं ता संगे मु प्लेसमेंट रो कोऑर्डिनेटर। देखंतु आमर शिक्षा रो माननीय खाली पढ़ेबा ता संगे एक्चुअली पिलांकु ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ବି ଆମ ଦାୟିତ୍ୱ। ସେଥିପାଇଁ ପିଲା ଖୁବ ସବୁ ଦୃଷ୍ଟିରୁ ମାନେ ଷ୍ଟ୍ରଙ୍ଗ ହେବା ଦରକାର, ମେଣ୍ଟାଲି, ଫିଜିକାଲି, ଏକାଡେମିକାଲି ଆଣ୍ଡ ସ୍ପିରିଚୁଆଲି ଏଭ୍ରି ରେସ୍ପେକ୍ଟରେ ଆଜି ଯଦି ଜଣେ ଖୁବ ମାନେ ଷ୍ଟ୍ରଙ୍ଗ ହେଇପାରିବ ତାହେଲେ ଯାଇକି ସଫଳ ହେବ। ଆମେମାନେ ତ ଏକାଡେମିକ ଆସ୍ପେକ୍ଟ ବହୁତ ଦେଖିଦେଉଛନ୍ତି, କିନ୍ତୁ ମେଣ୍ଟାଲି, ଫିଜିକାଲି ଆଉ ସ୍ପିରିଚୁଆଲ ଆସ୍ପେକ୍ଟ ଆମର ଯେମିତି କିଛି ମହାନ ବ୍ୟକ୍ତି ଅଛନ୍ତି, ଖୁବ ଭଲ ମାନେ ମାନେ ଫେମସ୍ ବ୍ୟକ୍ତି ଆମ ସମ୍ବଲପୁରରେ ଅଛନ୍ତି, ଡକ୍ଟର ଜୟଦେବ ମେହେର, ହି ଇଜ୍ ଏ ଗାଇନୋକୋଲୋଜିଷ୍ଟ, ରିଏଲ୍ ଡକ୍ଟର ଆକ୍ଚୁଆଲି। ୱି ଆର୍ ଡକ୍ଟର ବଟ୍ ବାଇ ସ୍ପେଶାଲାଇଜେସନ୍ ଇନ୍ ଫିଜିକ୍ସ ଲେଟ୍ସ, ବଟ୍ ହି ଇଜ୍ ଏ ରିଏଲ୍ ଡକ୍ଟର, ଇଜ୍ ଏ ଗାଇନୋକୋଲୋଜିଷ୍ଟ। ହି ଓନ୍ଡ, ସିଏ ବି ତାଙ୍କର ଗୋଟେ ଏଠି ନର୍ସିଂ ହୋମ୍ ଅଛି, ଜନନୀ ମାଟର୍ନିଟି ନର୍ସିଂ ହୋମ୍ ଏଠି ମଦିପଡ଼ା, ମଦିପଡ଼ାରେ। ଆଉ ସାର୍ ଆକ୍ଚୁଆଲି ଜଣେ ଫିଲାନ୍ଥ୍ରୋପିଷ୍ଟ ମୁଁ କହିପାରେ, ଏବଂ ଦେଖନ୍ତୁ ସେ ଯୋଗ ମାଧ୍ୟମରେ ଭିନ୍ନ ଭିନ୍ନ ଅନୁଷ୍ଠାନକୁ ଯାଇକିରି ସେ ଯୋଗ ଦେଇକି ଆସନ୍ତି। ଆମ ଆମ ୟୁନିଭର୍ସିଟିରେ ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ସିଏ ଗୋଟେ ଜଷ୍ଟ କମନ୍ ଆମର ରେଗୁଲାର ରିସୋର୍ସ ପର୍ସନ୍, ତ ସେଇଠି ମୋର ଚିହ୍ନା ପରିଚୟ ସହିତ ସିଏ ଏତେ ସୁନ୍ଦର ଭାବେ ସବୁ ପ୍ରାଞ୍ଜଳ ଭାବେ ସବୁ କୁହନ୍ତି, ତାହା ରିଏଲି ବହୁତ ୟୁଜ୍ଫୁଲ୍ ଏବଂ ଟୁ ଦ ପଏଣ୍ଟ ଆକ୍ଚୁଆଲି ସେ ସବୁ କୁହନ୍ତି। ତ ମୁଁ ଆଜି ତାଙ୍କୁ ଘରେ ଅଛି ଆଉ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ଆଉ କିଛି ତା ବିଷୟରେ ଆଜି ସେ ଡିସ୍କସନ୍ ପରବର୍ତ୍ତୀ ପାର୍ଟ ଅଫ୍ ଦି ଭିଡ଼ିଓରେ ଆମେ ଦେଖିବୁ। ଠିକ୍ ଅଛି, ସାର୍ ଆପଣ ଟିକେ ଏହାପରେ ତାଙ୍କ ସାର୍ଙ୍କୁ ମୁଁ କ୍ୱେଶ୍ଚିନ୍ ପଚାରିବି। ସାର୍ ଇଣ୍ଟରାକ୍ସନ୍, ସାର୍ ଆପଣଙ୍କ ଟିକେ ପରିଚୟ ବିଷୟରେ ଆଉ ଟିକେ କେଉଁଠି କେମିତି ଏଜୁକେସନ୍ ହେଇଥିଲା ସବୁ ବିଷୟରେ ଟିକେ ଜଣାନ୍ତୁ ଆଗରେ। ନମସ୍କାର, ମୁଁ ଡକ୍ଟର ଜୟଦେବ ମେହେର, ଜଣେ ଗାଇନୋକୋଲୋଜିଷ୍ଟ, ଗୋଟେ ସୋସିଆଲ ଆକ୍ଟିଭିଷ୍ଟ। ତ ଆମର ତିନିଟା ବିଦ୍ୟା ଅଛି, ଦୈହିକ ବିଦ୍ୟା, ଯୋଗ ବିଦ୍ୟା, ଆତ୍ମବିଦ୍ୟା। ତ ମୁଁ ଦୈହିକ ବିଦ୍ୟା ପଢ଼ିକରି ଗୋଟେ ଡାକ୍ଟର୍ସ ହେଇଛି, ଗୋଟେ ସ୍ପେଶାଲିଷ୍ଟ ହେଇଛି, ସରକାରରେ 23 ବର୍ଷ କାମ କଲି। ମୁଁ ଦେଖିଲି ସମାଜର ବହୁତ ଗୋଟେ ମୋତେ ଋଣ ପରିଶୋଧ କରିବାର ଅଛି, ସେଥିପାଇଁ ମୋର 10 ବର୍ଷ ଚାକିରି ଥିଲା, ମୁଁ ଛାଡ଼ିଦେଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଆଉ ମୁଁ ଚେଷ୍ଟା କରୁଛି 18 ବର୍ଷ ହେଲା ମୋର ଚାକିରି ଛାଡ଼ିବା, ଆଉ ବର୍ତ୍ତମାନ ଆଇ ଏମ୍ ରନିଙ୍ଗ 70। ତ ମୁଁ ଭାବୁଛି ମୋର ଜୀବନ ଭିତରେ ଯଦି ମୁଁ କିଛି ନିଜ ପାଇଁ ଯାହା କରିଛି ଅଳ୍ପ ବହୁତ, ଆଉ ମୁଁ ଯଦି କିଛି ଆମର ନେକ୍ସଟ ଜେନେରେସନ ୟୁଥ୍ ମାସ ପାଇଁ କରିପାରିବି, ତାହେଲେ ମୋତେ ବହୁତ ବଡ଼ ଲାଗିବ କି ମୁଁ କିଛି କଲି। ଆଉ ସେହିଭଳି ଅନେକ ଜିନିଷ ଅଛି, କହିଲେ ସରିବନି, ମୁଁ ତାକୁ ସର୍ଟକଟ୍ରେ କହୁଛି। ମୁଁ ତାକୁ ତିନିଟା ବିଦ୍ୟା ଅଛି ମୁଁ ସେୟାର କରିଦେଉଛି। ତ ଏଇଟା ପେଟପୋଷା ବିଦ୍ୟା ବା ଦୈହିକ ବିଦ୍ୟାରେ ଆମେ ଯାହା ପାଠ ସାଠ ପଢ଼ିଲୁ, ଡିଗ୍ରୀ ଫିଗ୍ରୀ ପାଇକରି ବହୁତ ଛୋଟରୁ ବଡ଼ ଲୋକ ହେଲୁ, କିନ୍ତୁ ଏଥିରେ ସୁଖ ଶାନ୍ତି ଏମିତି ଅପ୍ ଡାଉନ୍ ହୋଇକରି ଚାଲେ। ନେକ୍ସଟ ବିଦ୍ୟାଟା ହେଉଛି ଆମର ଯୋଗ ବିଦ୍ୟା। ତ 2 ନମ୍ବର ଯୋଗ ବିଦ୍ୟାରେ ଆମେ 2ଟା ଜିନିଷ, ଗୋଟେ ଡିସିପ୍ଲିନ୍ ଆଉ ବାଲାନ୍ସ, ଆମେ ତାମାନେ ଶୃଙ୍ଖଳା ଓ ସନ୍ତୁଳନ ଅଭ୍ୟାସକୁ ଯୋଗାଭ୍ୟାସ କହୁଛୁ। ଯଦି ଏ 2ଟା ଜିନିଷ ଯାହା ପାଖରେ ଅଛି, ସେ ଡେଫିନେଟଲି ଯୋଗରେ ଯାହା ବି ସାଧନା କରିବ ସିଦ୍ଧିପ୍ରାପ୍ତି ଶୀଘ୍ର ହେବ। ତ ଅଷ୍ଟାଙ୍ଗ ଯୋଗକୁ ଆମେ ନେଇଛୁ, ଯେଉଁଟାକି ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହ ଧାରଣା, ଧ୍ୟାନ, ସମାଧି। ତ ଏଇ ଯେଉଁ ଯମ ନିୟମଟା ହେଉଛି ଆମର ସୋସିଆଲ ହେଲ୍ଥରେ ଆସେ, ହ୍ୱାଟ୍ ଟୁ ଡୁ, ହ୍ୱାଟ୍ ନଟ୍ ଟୁ ଡୁ। ତାପରେ ଆପଣଙ୍କ ଏଥିରେ 5ଟା ଜିନିଷ ଅଛି, ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଏହା ଯମରେ ପରିଗ୍ରହ 5ଟା ଜିନିଷ, ଆଉ ନିୟମରେ ଶୌଚ, ସନ୍ତୋଷ, ତପ, ଶ୍ରଦ୍ଧା, ଈଶ୍ୱର ପ୍ରଣିଧା। ତ ଏଇଟା ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ତାମାନେ ସିଦ୍ଧି ପ୍ରାପ୍ତି ହେବ, ଯେଉଁଟାକି ଆପଣ ଲକ୍ଷ୍ୟକୁ ପହଞ୍ଚି ପାରିବେ। ନମ୍ବର 2ରେ ଯେଉଁଟାକି ଆମର ଆସନ ଆଉ ପ୍ରାଣାୟାମ, 84 ଲକ୍ଷ ଆସନରୁ ଆମେ କିଛିଟା ଆସନ କରିବା କଥା, 20-30-40 ଯାହା ବି ଆପଣ କରିବେ। ତ ତା ସାଙ୍ଗରେ ପ୍ରାଣାୟାମ ବହୁତ ଦରକାର, ପ୍ରାଣାୟାମ ପରମ ତପ କହୁ, ମାନେ ପ୍ରାଣାୟାମ ନହେଲେ ପ୍ରାଣ ଶକ୍ତି, ଯଦି ଆପଣଙ୍କ ପାଖରେ ଏନର୍ଜି ନାହିଁ, ଜୋସ୍ରେ ଆମେ କାମ କରୁଛୁ କିନ୍ତୁ ଆମର ହୋସ୍ ନାହିଁ, ସେଥିପାଇଁ ହୋସ୍ ମାନେ ଆୱାରନେସ୍। ତ ଓନ୍ଲି 1 ପଏଣ୍ଟ ପ୍ରୋଗ୍ରାମ୍ସରେ ମୁଁ ଚାହୁଁଛି ଆୱାରନେସ୍ କ୍ରିଏସନ୍, ଏୱେକନିଂ ଦି ପିପୁଲ, ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏରାଇଜ୍ ଏୱେକ୍ ଆଣ୍ଡ ଷ୍ଟପ୍ ନଟ୍ ଟିଲ୍ ଦି ଗୋଲ୍ ଇଜ୍ ରିଚ୍। ତ ଆମେ ଏରାଇଜ୍ କିନ୍ତୁ ଏୱେକନ୍ ନୁହେଁ, ତ ଏଇଟା ଏଇ ଯାତ୍ରାଟା ଏରାଇଜ୍ରୁ ଏୱେକନ୍ ଗୋଟେ ସାଧନା, ତ ସେ ସାଧନା ଭିତରେ ଏଇଟା ଆସୁଛି ଯେଉଁଟାକି ଯୋଗ ସାଧନା। ତ ଏଇ ଯୋଗ ସାଧନାରେ ଆପଣଙ୍କ ଫିଜିକାଲ୍ ହେଲ୍ଥଟା ବହୁତ ବେଟର୍ ରହିବ, ଠିକ୍ ଓର ଫିଜିକାଲ୍ ଫିଟନେସ୍ ଉପରେ ଅନେକ ଜିନିଷ ଅଛି, ମୁଁ କେବେ ସୁବିଧା ହେଲେ କହିବି। ତାପରେ 3rd ଯେଉଁଟାକି ଆମର ତୃତୀୟ ହେଲ୍ଥଟା ସାମାଜିକ ହେଲା, ଶାରୀରିକ ହେଲା, ଆଉ ତାପରେ ତୃତୀୟଟା ହେଲା ଯେଉଁଟା ମାନସିକ, ମାନେ ଆମର ରିଜେକ୍ସନ୍ ଆଣ୍ଡ କନ୍ସନ୍ଟ୍ରେସନ୍। ତ ଆମେ
ଯେଉଁଟା କି ପ୍ରତ୍ୟାହାର ଆଉ ଧାରଣା। ତ ଆମେ କ'ଣ ଜିନିଷଟା ସତ୍ୟଟାକୁ ଧାରଣ କରିବା ଆଉ ଅସତ୍ୟକୁ ଯେଉଁଟା କି ଛାଡ଼ିବା ପ୍ରତ୍ୟାହାର କରିବା। ଯେମିତି ଭଲ ଜିନିଷ ଆପଣ ଖାଇକରି ଖରାପ ଜିନିଷକୁ ନେଉନାହାନ୍ତି ବୋଲେ ଆପଣ ସୁସ୍ଥ ରହୁଛନ୍ତି, ସେମିତି ମାନସିକ ସୁସ୍ଥତା ମେଣ୍ଟାଲ ପ୍ୟୁରିଟି ପାଇଁ ଆପଣଙ୍କୁ ସତ୍ୟକୁ ଜାଣିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ତ ତା ପାଇଁ କନସେନଟ୍ରେସନ ପ୍ରାକ୍ଟିସ କୁହାହେଇଛି। କନସେନଟ୍ରେସନ ମେକ୍ସ ଅଲ୍ ଦି ଡିଫରେନ୍ସ ବିଟୱିନ୍ ଏନିମଲ୍ ଆଣ୍ଡ ମ୍ୟାନ୍, ଦ୍ୟାଟ୍ସ ବିଟୱିନ୍ ଦି ମ୍ୟାନ୍ ଆଣ୍ଡ ମ୍ୟାନ୍। ଆମର ଗୋଟେ ବନ୍ଧୁ ସେ ତଳେ ରହିଯାଉଛି, ଆଉ ଗୋଟେ ବନ୍ଧୁ ଉପରକୁ ଯାଉଛନ୍ତି, ସେଥିପାଇଁ ତାକୁ ମେମୋରି ଅପଗ୍ରେଡେସନ ପାଇଁ ଆମେ ତାକୁ କହୁଛୁ। ତ ସେଇ ହିସାବରେ ନେକ୍ସଟଟା ହେଉଛି ଆମର ଯେଉଁଟାକି ଧ୍ୟାନ ଆଉ ସମାଧି, ମେଡିଟେସନ୍ ଆଣ୍ଡ ଏକ୍ଟାସି। ତ ମେଡିଟେସନ୍ ଇଜ୍ ଦି ଡାଇରେକ୍ଟ ସର୍ଭିସ୍ ଫର୍ ଦି ହୋଲ୍ ହ୍ୟୁମାନ୍ ୱାର୍ଲ୍ଡ, ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଛନ୍ତି। ତ ଆମେ ମେଡିଟେଟ୍ କଲେ ବସିକରି ଡିଷ୍ଟାନ୍ସ ହିଲର୍ କହୁ। ତ ଆପଣ ଏଠି ବସିଥିବେ, ଆପଣ ଯାହା ପାଇଁ ଯେଉଁଟା ଚିନ୍ତା କରିବେ, ମା ଯେମିତି ଛୁଆ ପାଇଁ ଚିନ୍ତା କରେ, ଯେଉଁଠି ଥିଲେ ବି ତାର ଆଶୀର୍ବାଦ ଯାଏ। ତ ଆମର ଗୋଟେ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଆଉ ମା ମାନଙ୍କରଟା ସେଇ ମ୍ୟାଗ୍ନେଟିକ୍ ଫିଲ୍ଡରେ ଛୁଆ ଯେଉଁଠି ଥିଲେ ବି ସେ ଜାଣିପାରେ ଯେ ଆଜି କିଛି ଗୋଟେ ଘଟଣା ଘଟିଲା, ସୁବିଧା ଅସୁବିଧା। ଆପଣମାନଙ୍କର ବି ସେଇ ଶକ୍ତି ଅଛି, ଭଗବାନ ବୁଦ୍ଧଙ୍କର ସେଇ ଶକ୍ତି ଥିଲା, ଆଙ୍କିବାଲା ଯିଏକି ତାକୁ କାହାରି କଥା ମାନୁନଥିଲା, କିଛି କରୁନଥିଲେ, ଆଉ ତାଙ୍କର ଆମର ଭଗବାନ ବୁଦ୍ଧ ତାଙ୍କର 2 କିଲୋମିଟର ରେଡିଓ ସେ ତାଙ୍କର ଓଜ ଶକ୍ତି ଥିଲା। ତ ସେ ହିସାବରେ ସେ ସାଧନା କରିକିରି ସେ ଶକ୍ତିରେ ସେ ତାମାନେ ବହୁତ ଲୋକଙ୍କୁ ବହୁତ ଇଏ କରିଛନ୍ତି, ମୁଁ ତାଙ୍କ ବାବଦରେ କିଛି କହିବାର ନାହିଁ, ଆପଣମାନେ ଭଲ କରି ଜାଣିଛନ୍ତି। ତ ଆମେ ଫାଇନାଲି ସ୍ୱାମୀ ବିବେକାନନ୍ଦ ମଧ୍ୟ ତାଙ୍କର ଗୋଟେ ଫଲୋଅର୍ସ ଯେଉଁଟାକି ତାଙ୍କର ସେ ଗୋଟେ ଆଇକନ୍ ହିସାବରେ ତାଙ୍କୁ ରଖିକରି ସେ ଜୀବନରେ ଏତେ ଗୁଡ଼ିଏ ଜିନିଷ ପାଇଛନ୍ତି। ତ ଆମେ ସେ ମହାନ ବ୍ୟକ୍ତିମାନେ ଯାହାଙ୍କର ଜ୍ଞାନ ଅଗାଧ, ଆଉ ସେ ଭିତରେ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆଉ ତାଙ୍କୁ ସ୍ମରଣ କରିବା। ଆଉ ଏଇ ଯୋଗ ସାଧନା ଯାହାର ଯୋଗ୍ୟତା ଅଛି ସେ ଯୋଗ କରିପାରୁଛି, ଆଉ ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନେ ଅଳ୍ପ କରନ୍ତି, ତାପରେ ବନ୍ଦ କରିଦେବେ। ଯୋଗ ବିନା ଦୁର୍ଯୋଗ ମୁଁ ସବୁବେଳେ ଭାବେ, କାହିଁକି କିଛି ପ୍ରଭାବ ଟାଇପ୍ ଅଛି କିଛି କହିବେ, ଯେମିତି ଏଇଟା କହିଲେ ଆପଣ ଯୋଗ ବିନା ଦୁର୍ଯୋଗ, ଆମର ଦୁର୍ଯୋଗ ଚାଲିଛି। ଯେଉଁମାନେ ଯୋଗ ସାଧନା କରିବେ ତାଙ୍କର ସୁଯୋଗ ଆସିବ, ସେମାନଙ୍କୁ ସୁଯୋଗ ସନ୍ତାନ ହେବାର ଗୋଟେ ଯୋଗ୍ୟତା ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆମର ଯେଉଁମାନେ ଯାହା ବି ବିଶେଷ କରି ଆମର ୟୁଥ୍ ମାସ ବୁଝିଲେ କି, ତ ସ୍ୱାମୀ ବିବେକାନନ୍ଦଙ୍କର ୟୁଥ୍ ମାସର 12 ତାରିଖର ଆମର 19 ତାରିଖର ସାଥିର ସେଇଟା ବି ଆମେ ପାଳନ କରୁଥିଲୁ। ଆଉ ଗଙ୍ଗାଧର ମେହର ଯୋଗାଳୟରେ ଆମର 98 ବର୍ତ୍ତମାନ ସୁଦ୍ଧା କିଛି କିଛି ଚାଲିଛି ମଝିରେ। ଆପଣ ତ ସବୁବେଳେ ଆମ ୟୁନିଭର୍ସିଟି ରିସୋର୍ସ ପର୍ସନ ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ରିସୋର୍ସ ପର୍ସନ ହେଇକି ଆସନ୍ତି, ଆପଣଙ୍କୁ ବି ବହୁତ ଧନ୍ୟବାଦ। ମୁଁ ସେଥିରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଗୋଟେ ଗୋଟେ ଭଲ ମଣିଷ ହେଇକରି ବହୁତ ଜିନିଷ ଡିସ୍କଭର କରିପାରିବେ। ତ ବହୁତ ଜିନିଷ କଭର୍ଡ ହେଇକି ରହିଛି, ଯଦି ଆପଣ ତାକୁ ଅନକଭର୍ଡ କରିଦେବେ ଆପଣ ଡିସ୍କଭର କରିବେ। ତ ଅନକଭରିଂ ୟୋର ମାଇଣ୍ଡ, ଆମର ଯେଉଁଟା ମନ ଭିତରେ ଯେଉଁ ବାଦଲ ଛାଇ ଯାଇଛି, ତ ସେଥିରୁ ଆମର ଗୋଟେ ବଢିଆ ଇଏ କରିକିରି ଅଛି। ମୁଁ ଜଷ୍ଟ ଗୋଟେ ଦ୍ୱାର ତୋରା ମାନେ ଦର୍ପଣ କହିଲା, ମାଇଣ୍ଡ ଇଜ୍ ଦି ମିରର। ତ ଏ ମାଇଣ୍ଡଟା, ମାଇଣ୍ଡ କ୍ୟାନ୍ କ୍ରିଏଟ୍ ଏ ହେଲ୍ ଅଫ୍ ହେଭେନ୍ ଏଣ୍ଡ ହେଭେନ୍ ଅଫ୍ ହେଲ୍। ଆଉ ଆମର ଇଭଲ୍ୟୁସନ୍, ଫିଜିକାଲ ଇଭଲ୍ୟୁସନ୍ ଷ୍ଟପ୍ସ ଇନ୍ ଦି ହ୍ୟୁମାନ୍ ଲାଇଫ୍, ଆଉ ଦି ମେଣ୍ଟାଲ ଇଭଲ୍ୟୁସନ୍ ଷ୍ଟାର୍ଟ। ତ ଆପଣଙ୍କର ସେ ମେଣ୍ଟାଲ ଇଭଲ୍ୟୁସନ୍ କେତେ ଉପରକୁ ନେଇପାରିବେ, ଆପଣ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି। ତ ମୁଁ ଗୋଟେ ଜଷ୍ଟ ଖାଲି ଭଲ ମାନେ ବହୁତ ଗୁଡ଼େ ଏମିତି ତତ୍ତ୍ୱ ବିଚାରର ଗୀତ ଅଛି, ତ ସେ ଭିତରୁ ଗୋଟେ ପଦେ କହିଦେଇକିରି ତାକୁ ମୁଁ ମାନେ ଇଏ କରିବି। ତ ତୋରା ମନ୍ଦର ପେନ୍ କେହେଲାଏ, ଭଲେ ବୁରି ସାରି କର୍ମକୁ ଦେଖେ ଔର ଦିଖାଏ, ତୋରା ମନ୍ଦର ପେନ୍ କେହେଲାଏ, ମନ ହି ଦେବତା ମନ ହି ଈଶ୍ୱର ମନ ସେ ବଡ଼ା ନା କୋଇ, ମନ ଉଜିଆରା ଜବ ଜବ ଫେଲେ ଜଗ ଉଜିଆରା ହୋଇ, ଇସି ଉଜୁଲେ ଦର୍ପଣ ପର ପ୍ରାଣୀ ଧୁଲୁନା ଜମନେ ପାଇ, ତୋରା ମନ୍ଦର ପେନ୍ କେହେଲାଏ। ବୁଝିଲେ, ଏଇ ଯେଉଁ ମନଟା ଗୋଟେ ମେଣ୍ଟାଲ ମିରର୍ସ। ତ ଆପଣ ଦୁନିଆରେ କିଛି ଯାହା ବି ଘଟୁଛି ବାହାରେ ଘଟୁନି, ଆପଣଙ୍କର ମନ ଭିତରେ ଘଟୁଛି। ତ ଆପଣ ଯଦି ସେଇଟା ବହୁତ ଆକ୍ସନ୍ ରିଆକ୍ସନ୍ସ ଉପରେ ଯିବା, ଫିଜିକ୍ସରେ ସବୁ ଜିନିଷ ଅଛି, ଆଉ ମୁଁ ଭାବୁଛି ଆମର ଯେଉଁଟା ୱାର୍ଲ୍ଡ ଇଜ୍ ୱାର୍ଲ୍ଡ ଅଫ୍ ମ୍ୟାଥମେଟିକ୍ସରେ ଆମର ଯେଉଁଟା ଫିଜିକ୍ସରେ ଆମର ଆସୁଛି, ଆଉ ସେଥିରେ ଆମର ବର୍ତ୍ତମାନ ଯେଉଁ ଜିଏମ୍ ୟୁନିଭର୍ସିଟିର ଆମର ଏଚ୍ଓଡ଼ି ପ୍ରଫେସର ଏସ୍ କେ ଦାସ, ଆଉ ମୁଁ ତାଙ୍କର ଥି ଦେଖା ହେଲା ପରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗରେ ସାର୍ ଯେଉଁ ଜିନିଷଟା ତାଙ୍କ ପାଖରେ ଅଛି, ମୁଁ ତ ଗୁରୁ ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତ ଗୁରୁମାନଙ୍କର ପାଖରେ ବହୁତ ଜିନିଷ ଅଛି। ଆଉ ଆମେ ଯଦି ଗୁରୁଙ୍କୁ ଟିକେ ମାର୍ଗଦର୍ଶନ ପାଇଁ ଫଲୋ କରିବା ଆଉ ତାଙ୍କ କଥା ମାନିବା,
তাহলে আমার নিশ্চয় ভবিষ্যৎ ভাল হব এবং অন্য মানুষের মধ্যে ভাল হব। তো এই পরিপ্রেক্ষিতে স্যারকে অশেষ অশেষ ধন্যবাদ দৌছি। 25 বর্ষ সাধনা ভিতরে গুরু কৃপা, তো মু ছুয়া মানকর মোর গোটে ভিজন অছি জিএম ইউনিভার্সিটি, কেবল গঙ্গাধর মেয়ের ইউনিভার্সিটি নয়, আমার ছুয়া মানে জিনিয়স মাইন্ডেড ইউনিভার্সিটি, আর দ্যাট ইউনিভার্সিটি উইল বি ইউনিভার্সালাইজ। আপন মান আমার যে যাহা বি ছাত্র ছাত্রী অছন্তি সেমানে যদি জিনিসটা বুঝিবে আও টিকে আরম্ভ করিবে তাঙ্কর দিন দিন জীবন লাইফস্টাইল চেঞ্জেস টিকে আমি চিন্তা করছু, আর নিশ্চয় হব এতে মু স্যারকে বিশেষ ধন্যবাদ দৌছি। সব যেটা ভাইস চ্যান্সেলর আরম্ভ করি করি আমার যা মানে অদর রেজিস্টর যেটা প্রফেসর্স রু আমার স্টাফ আপ অছন্তি সেমানে বহুত সিনিয়র স্যার স্যারে মতে বহুত সুবিধা সুযোগ দেইছন্তি আজি স্যার মতে সুযোগ পাইলি আমি বহুত ধন্যবাদ সমস্ত ধন্যবাদ আম অ্যাডমিনিস্ট্রেশন আও আমার সমস্ত স্টাফ আও স্টুডেন্ট তরফ ধন্যবাদ দৌছি স্যার। স্যার আপনার যে যে স্টাইলে আপনার সব যোগ শিক্ষা দিকে মু দেখিলি মানে মাইন্ড পাই কেমতি নেক পাই কোন স্টমাক পাই কোন রিস্ট লেগ পাই কোন এভরি বডি পার্ট পাই ভিন্ন ভিন্ন যে করি কি যোগ শিক্ষা দিওন্তি সেটা রিয়েলি রিমার্কেবল। থ্যাঙ্ক ইউ মোর সেটা বিভিন্ন ক্যাপসুল হিসাবে ভাবছি ক্যাপসুল হিসাবে এন্টি আর্থ্রাইটিক সিরিজ রে 8:50 টা হচ্ছে বুঝলে কি অস্ত্র যদি সুখ পিয়া এটা মু যেটা করুছি মানে মু চাই কি মনুষ্য যেতি দিন ভগবান বঞ্চাইছেন সে তা মানে চলাবুলা করুথাও বুঝলে কাহারি মানে সাহারা ন নেউ কিন্তু সেটা আমি যদি মেনটেন করিবা যত্ন কলে রত্ন মিলে, আমি যত্ন নেউনু বাহারে বহুত সময় নষ্ট করছু নিজ পাই সময় দেউনু সেটি মু সমস্ত রিকোয়েস্ট করে সবটো ভাল কথা লা আপন সা যেহেতু বডি বিষয়ে আউ যেতে বডির মেকানিজম বিষয়ে পুরা ডেপথলি জানিছন্তি কোউটি কোন হরমোন হচ্ছে কোন অ্যাক্টিভিটি হচ্ছে সেল বাই সেল রে যেহেতু জানিছন্তি এজ এ ডক্টর সো ইউ ক্যান রিয়েলি correlate the yoga activity with all those activities of the body and that's really remarkable and I never have found that thing in any of the yoga guru one day I'll take the whole video of that yoga exercise that you give correlating the health to the each and every part of the body to the yoga the various yoga for example for head or neck you to go up a few paniti apan ko beta head or neck pai tamana apan head hochi head office of the body apan jodi mundo bhal thibo tahale sharir bhal ho tahale jodi mundo kharap hela sab kharap hoye to siti pe head and neck ro simple 5ta exercise mu joda kare jode demonstrate kar dochi ya flexion extension 5ta jini sab pele sab jagare rahibo panchamruta bhali to pratham eta hela flexion knee extension exhale ইনহেল মন্ত্র সহিত ওম ওম মনে মনে ভাবুছু ওম ছাড়ুছু ওম তো এইভাবে আমি 5-10 আমি করো তারপরে নেক্সট আছে ল্যাটেরাল রোটেশন ওম ওম শ্বাস নেলি ছাড়িলি শ্বাস নেলি ছাড়লি এটা সব 5-10 করো নম্বর 3 ওম ওম এতে আই বি এক্সারসাইজ হব আপনার হেড র যেটা অছি মু তারপরে কইবি তো থার্ডটা এটা গলা ফোর্থটা হলো ফরওয়ার্ডস এন্ড নিঃশ্বাস নেলি ছাড়িলি নডি মুভমেন্ট আমার এটলান্টো হসপিটাল জয়েন্টস যেটা অছি তো এতে সে যে কথাকালি নৃত্যরে যেমি সে ইয়ে করতে তো মু সবু জিনিস টিকে টিকে তাকে কোরিলেট করি করি সোসিও স্পিরিচুয়াল সাইন্টিফিক অ্যাপ্রোচ মানে আমার সোসাইটি পে বি কাম দেব স্পিরিচুয়াল বেস বি আমি করিবা আর সাইন্টিফিক ওয়ে প্রেজেন্ট করিবা তো এই তিনিটা হিঁ তা আম পাই সত্য তো সে দৃষ্টি মু তাকে কোরিলেট করছি নম্বর ফোর্থ গলা ফিফ্থ হচ্ছে জলন্ধর চালন রোটেশন লেফট শ্বাস ধীরে ধীরে ছাড়লি মানে নেই নেই করে আস্তে আস্তে রাইট সাইডে ছাড়লি পুনে রাইট সাইড টু ধীরে ধীরে নেলি এক্সটেন্ড করলি পুনে লেফট সাইড রোটেট করি সামনে চাইলি ইনহেল এক্সেল ইনহেল এক্সেল তারপরে পুনে আপনার মন্ত্র নেলি মনে মনে ওম ছাড়লা বেলে কহিলি ওম তারপরে ধীরে ধীরে মনে মনে নেলি ওম ছাড়লা বেলে নো আমার গায়ত্রী মন্ত্রটা হচ্ছে বীজ মন্ত্র তো আমি গায়ত্রী মন্ত্র শরীরে মন্ত্রায়িত করে দিয়েছু কিন্তু বুদ্ধি ভাল হলে বুদ্ধত্ব প্রাপ্তি হব বুদ্ধি খারাপ হয়ে গেলে আমি যা হচ্ছু সেয়া বুঝলে কি তো সেইপাই মু ভগবান প্রার্থনা করছি যে হে ভগবান আমার বুদ্ধি সত মার্গরে করতু সেটা হচ্ছে গায়ত্রী মন্ত্র তার গোটে লাইনের অর্থ তো এইগুলা আমি ডিটেলস ইয়ে করবা অষ্টযোড়ি সুখ ব্যায়াম যদি অষ্টাঙ্গ যোগ কথা কহিলি 4টা স্বাস্থ্য পাই অষ্টযোড়ি সুখ ব্যায়ামে এটা গোটে যোগ ক্যাপসুল বলি এন্টি আর্থ্রাইটিক সিরিজ তো ইয়াকে আমি যদি টিকে টিকে করুথিবা অল্প অল্প 5-25 বা 50 আপনার সময় 5-10-15 মিনিট করবে তাহলে বড় আর ফাইনালি আর গোটে জিনিস আপনার কুচি যেটা স্যার দেখলে বহুত ভাল লাগলা মু গোটে লেটেস্ট হচ্ছে সতায়ু ভব
ବାଏ ବ୍ଲେସିଂ ଅଫ୍ ଗଡ୍ ତ ସେଇଟା କେମିତି ହେବ ଆମର ଆୟୁ 100-150 ବର୍ଷ ତ ଆମେ ତାମାନେ ଏଟଲିଷ୍ଟ ମିନିମମ୍ ଭାବୁଛୁ 100 ବର୍ଷ କିନ୍ତୁ ବର୍ତ୍ତମାନ ଯାହାକୁ ପଚାରିଲେ କହୁଛନ୍ତି ଆଜ୍ଞା 50-60-70 ନାଇଁ ଏମିତି କହିଲେ ହେବନି କାହିଁକି ମାନେ ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ତେରା ଜୀବନ ତେରା ମୁଠି ମେ କୁଚଲ ଦୋ ମର ଯାଇକି ଛୋଡ଼ ଦୋ ମୁକ୍ତ ହୋଇଯା ମୁକ୍ତି ହେଲେ ଯାକ ଆନନ୍ଦ ଶାନ୍ତି ଆଉ ସତ୍ୟ ବିନା ଏଗୁଡ଼ାକ ହୁଏନି ତ ଏଇଭଳି ଭାବରେ ଆପଣମାନେ ଯଦି ସାଧନା କରିବେ ନିଶ୍ଚୟ ପାଇବେ ତ ମୁଁ ଆଶା କରୁଛି ଆପଣମାନଙ୍କର ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଆପଣମାନେ ସହଯୋଗ ଆପଣଙ୍କର ସଫଳତା ଆପଣ ଆମର ଆପଣମାନେ ସହଯୋଗ କରିବେ ଗୁରୁଜନ ଆପଣ ପାଇଁ ଦିନ ରାତି ଏତେ ପରିଶ୍ରମ କରିକି ଏତେ ଭଲ ଭଲ ପାଠ ପଢ଼ାଉଛନ୍ତି ଆପଣଙ୍କର ସହଯୋଗର ଅଭାବରେ ଆପଣମାନେ ପରୀକ୍ଷାରେ କେତେବେଳେ ଭୁଲ କରୁଛନ୍ତି ଭଲ ପିଲା କେତେବେଳେ ପିଲାମାନେ ଯେଉଁଟା ଟିକେ ଇଏ କରିକରି ଖରାପ ବି ହେଉଛି ଯେଉଁଟାକି ଆମ ପାଇଁ ଦୁଃଖଦାୟକ ଆମେ ଚାହୁଁଛୁ 100-100% GM ୟୁନିଭର୍ସିଟିର ସବୁ ଛୁଆ ସୁସ୍ଥ ଦୀର୍ଘଜୀବୀ ପରୋପକାରୀ ଓ ଆନନ୍ଦଦାୟକ ଗୋଟେ ଆମର ହେଡ୍ ପାଇଁ କ'ଣ ଏକ୍ସରସାଇଜ୍ ସେ 4-5 ଏକ୍ସରସାଇଜ୍ ଦେଖେଇଦେଲେ ସାର୍ ବିଲିଭ୍ମି ତାଙ୍କ ପାଖରେ ସବୁ ପାର୍ଟ ବଡ଼ିର ସବୁ ପାର୍ଟ ପାଇଁ ସେମିତି ଏକ୍ସରସାଇଜ୍ ପୁରା କ୍ୟାପ୍ସୁଲ୍ ରହିଛି ହେଲା ତ ଯେହେତୁ ରିଏଲି ମେଡ଼ିସିନ୍ ଭଳି କାମ କରିପାରେ ଏବଂ ମୁଁ ବି ସାର୍ଙ୍କୁ ଫଲୋ କରୁଛି ରିଏଲି ଖୁବ୍ ଭଲ ଉପକାର ମୁଁ ପାଉଛି ମୋ ହେଲା ତ ମୁଁ ତ 6-7 ଘଣ୍ଟା ବି ବେଳେବେଳେ କାମ କରେ କିନ୍ତୁ ସାର୍ ଏଇ ମର୍ଣ୍ଣିଂର କିଛି ସମୟଟା ଯୋଗ ଆଉ ଅନ୍ୟାନ୍ୟ ଏକ୍ସରସାଇଜ୍ କଲା ପରେ ରିଏଲି ମୁଁ ପୁରା ଦିନର ଏନର୍ଜିଟା ପାଇଯାଇ ସାର୍ ଭେରି ରାଇଟ୍ ସାର୍ ତ ମୁଁ ବି ରିଏଲି ତ ସାର୍ ସେମିତି ସବୁ ମନେକର ଲଙ୍ଗସ୍ ହେଲା ଲିଭର୍ ହେଲା ସବୁ ଅନ୍ୟାନ୍ୟ ସବୁ ପାର୍ଟସ୍ ପାଇଁ ସାର୍ଙ୍କ ପାଖରେ ଯୋଗ କ୍ୟାପ୍ସୁଲ୍ ରହିଛି ସାର୍ ଯେହେତୁ ରିଏଲ୍ ଡକ୍ଟର ସେ ସବୁ ରିଲେଟ୍ କରିପାରୁଛି ମୁଁ ଯେମିତି କହୁଥିଲି ଏଣୁ ତା ସାଙ୍ଗରେ ସାର୍ ସାର୍ଙ୍କ ପାଖରେ ଆକ୍ଚୁଆଲି ଏତେ ଜ୍ଞାନର ଭଣ୍ଡାର ରହିଛି ସେ କଥା କଥା କି ଆକ୍ଚୁଆଲି ଏତେ ସବୁ ମାନେ ଯେମିତି ପ୍ରଭାବ ଟାଇପ୍ର ଜିନିଷ କୁହନ୍ତି ଗୋଟେ ଦୁଇଟା ଆପଣ ଶୁଣିଲେ ଯେମିତି ଆପଣ କହିଲେ ଯେମିତି କହିଲେ ଡିସ୍କଭରୀ ବିଷୟରେ ୟୁ ଜଷ୍ଟ ଅନ୍କଭର୍ ଆଣ୍ଡ ଡିସ୍କଭର୍ ଯେଉଁଠି ଯଦି କଭରିଂ ଅଛି ଦେଖନ୍ତୁ ମୁଁ ସେଇଟା ମୁଁ ଗୋଟେ ରିସର୍ଚ୍ଚ ଯଦି ତ ମୁଁ ଏଇ କଥାଟା ମୁଁ ତ ନିଶ୍ଚିତ ପିଲାଙ୍କୁ କହିପାରିବି ଦେଖନ୍ତୁ ଜିନିଷ ଗୁଡ଼ାକୁ ଆମେ ଯଦି କିଛି ଡିସ୍କଭର୍ କରିବା ପାଇଁ ଅଛି ତାହେଲେ ଆମକୁ ତାକୁ ତା ଡେପ୍ଥ ବିଷୟରେ ଜାଣିବା ଦରକାର ଅଛି ତାହେଲେ ତାକୁ ରିସର୍ଚ୍ଚ କରିବା ଅଛି ତାହେଲେ ସେଇ ତାକୁ ଯଦି ସିମ୍ପଲି ଭାବେ ଆମେ ଡେସ୍କ୍ରାଇବ୍ କରିବା ୟୁ ହାଭ୍ ଟୁ ଫର୍ ଡିସ୍କଭରି ୟୁ ହାଭ୍ ଟୁ ଜଷ୍ଟ ଅନ୍କଭର୍ ସମଥିଙ୍ଗ ସବୁଆଡ଼େ ସବୁ ଅଛି କିନ୍ତୁ କଭର୍ଡ଼ ଅବସ୍ଥାରେ ଅଛି ତାକୁ ଅନ୍କଭର୍ କରନ୍ତୁ ଏବଂ ଡିସ୍କଭର୍ ଆପେ ଆପେ ଡିସ୍କଭରି ହେଇଯିବ ତ ଦ୍ୟାଟ୍ସ ରିଏଲି ନାଇସ୍ ଥିଙ୍ଗ୍ ଦ୍ୟାଟ୍ ୟୁ ଟଲ୍ ସେମିତି ସେ ଯେଉଁ ତୁମାର ରାଜାନ୍ ତୁମାର ମିଠି ମେ ସେଇଟା କହିଲେ ଆପଣ ସେମିତି ପ୍ରଭାବ ଆଉ ପିଲାଙ୍କ ପାଇଁ ଗୋଟେ ଜାଗ ବଛେ ଜାଗ ଗୋଟେ ସେଇଟା କୁହନ୍ତୁ ନା ଦେଖନ୍ତୁ ମାନେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ବାଣୀ ଅଛି ମୁଁ ସ୍ୱାମୀ ବିବେକାନନ୍ଦଙ୍କୁ ଟିକେ ମୁଁ ଫଲୋ କରେ କାହିଁକି ତାଙ୍କର ପ୍ରତ୍ୟେକ ଶବ୍ଦ ଜୀବନ ସଞ୍ଚାର କରେ ତ ମୁଁ 3 ୱାର୍ଡ଼ସ୍ କହୁଛି ଏମିତି ମୁଁ ସବୁକୁ ସ୍କୁଇଜ୍ କରିଦେଇକିରି 1-2-3 କହିବା ପାଇଁ ଚେଷ୍ଟା କରୁଛି ଆମର ଜାଗ ହଁ ବଢ଼ିଆ ହଁ ମୁଁ ତାକୁ ଗୋଟେ ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ତ ମୁଁ ଗୋଟେ ଛୋଟ ଜିନିଷଟେ କହେ ବଚେ ମେରେ ପିଆରେ ପିଆରେ ବଚେ ମେରେ ମିଠେ ମିଠେ ବଚେ ତୁମ ହୋ କଚେ ଫିର୍ ଭି ହୋ ଅଛେ କ୍ୟୁକି ତୁମାରା ଦିଲ୍ ହେ ସଚେ ମେରେ ପିଆରେ ପିଆରେ ବଚେ ମେରେ ମିଠେ ମିଠେ ବଚେ ଯାଓ ସବସେ ଉଚେ କଭି ନ ରହେନା ପିଛେ କଭି ନା ଗିରନା ନିଚେ ମେରେ ପିଆରେ ପିଆରେ ବଚେ ମେରେ ମିଠେ ମିଠେ ବଚେ ଯାଓ ସବସେ ଉଚେ ଯାଓ ସବସେ ଉଚେ ଓ ଯାଓ ସବସେ ଉଚେ ତ ଏଇଟା ମୋର କହିବାର ମାନ ଏଥିରେ ମୁଁ ମାନେ ଛୁଆମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛି ମାନ ଏରେଜ୍ ଏ ୱେ କ୍ୟାନ୍ ଷ୍ଟପ୍ ନଟ୍ ଟିଲ୍ ଦି ଗୋଲ୍ ଇଜ୍ ରିଚ୍ ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଛନ୍ତି ଆମେ ଏରେଜ୍ ଏ ୱେ କ୍ୟାନ୍ ଏଇ ଯେଉଁ ଗ୍ୟାପ୍ଟା ହେଉଛି ସାଧନା ଏରାଇଜ୍ ଏୱେକ୍ ଆଣ୍ଡ ଷ୍ଟପ୍ ନଟ୍ ଟିଲ୍ ଦି ଗୋଲ୍ ଇଜ୍ ରିଚ୍ ଆମେ ତାମାନେ ଆମେ ଏଇ ଯେଉଁ ପିରିୟଡ୍ସ ମାନେ ଅନ୍ଟିଲ୍ ସେଠି ପହଞ୍ଚିବା ପର୍ଯ୍ୟନ୍ତ ଏଇଟା ସାଧନା ତ ମୁଁ ସେ ଜିନିଷଟା ମାନେ ଆପଣଙ୍କୁ ଏଇ ସାଧନା ମାଧ୍ୟମରେ ଫିଜିକାଲ ମେଣ୍ଟାଲ ସୋସିଆଲ ସ୍ପିରିଚୁଆଲ ଫୋର୍ସ ପିଅର୍ ଅଫ୍ ହେଲ୍ଥ ସୋସିଓ ମାନେ ଆମର ସ୍ପିରିଚୁଆଲ ସାଇଣ୍ଟିଫିକ୍ ଆପ୍ରୋଚ୍ କହୁଛି ଆଉ ମୁଁ ତାକୁ ତାମାନେ ବଡ଼ିର ସାର୍ ଯେଉଁଟା କହିଲି ଆମର ବଡ଼ିରେ 11 ସିଷ୍ଟମ୍ସ ଅଛି ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟୁରୋ ହର୍ମୋନାଲ ସିଷ୍ଟମ୍ସ ତ ଆମର ଯଦି ନ୍ୟୁରୋ ହର୍ମୋନାଲ ସିଷ୍ଟମ୍ସ ଯଦି ଠିକ୍ ରହିବ ତାହେଲେ ଆପଣଙ୍କର ବହୁତ ଗୁଡ଼େ ଡିଜିଜ୍ ଡିସ୍କମ୍ଫର୍ଟ ଡିସାବିଲିଟି ମାନରୁ ମୁକ୍ତ ହେଇଯିବେ ତ ମେନ୍ ପ୍ରୋବ୍ଲେମ୍ସଟା ହେଉଛି ତାମାନେ ଫିଜିକାଲ ଟୁ ମେଣ୍ଟାଲ ଆଉ ମେଣ୍ଟାଲ ପ୍ରୋବ୍ଲେମ୍ସ ବେଶୀ ରହୁଛି ତ ଆମେ ତାକୁ ଟୋଟାଲ ସିଷ୍ଟମ୍ସକୁ ସେ ପ୍ରଭାବ ପକାଏ ସେଥିପାଇଁ ତାମାନେ ମୁଁ ଚିନ୍ତା ଆଉ ଚେଷ୍ଟା କରୁଛି ଯେ କ'ଣ କଲେ ସୁବିଧାରେ ଆଉ ସୁନ୍ଦରରେ ତାମାନେ କରିବେ ତ ମୁଁ ଗୋଟେ ଲେଟେଷ୍ଟ ଯେଉଁଟା ଆପଣଙ୍କୁ କହୁଥିଲି ଜଷ୍ଟ ମାନେ ଭାବୁଥିଲି ଆଉ ସେଇଟା ସେୟାର କରିଦେଉଛି
ସ୍ୱତାବ ଭାବ ତ ଏଇ ସ୍ୱତାବ ଭାବରେ ଆମର ଟୋଟାଲ ବଡିର 11 ସିଷ୍ଟମ ସବୁ ଆକ୍ଟିଭେଟ୍ ହୁଏ ବୁଝିଲେ କି ଏନର୍ଜାଇଜ୍ ହୁଏ ଚାର୍ଜ ଡିସଚାର୍ଜ ଆଉ ରିଚାର୍ଜ ଏଇ ତିନିଟା ଆପଣ ମୋବାଇଲରେ ଡେଲି କରୁଛନ୍ତି କିନ୍ତୁ ଆପଣମାନେ କେବେ ଭାବି ନାହାନ୍ତି ଯେତେବେଳେ ଛୁଆ ଜନ୍ମ ହେଉଛି ସେ ଚାର୍ଜ ହେଇକିରି ଆସେ ଜନ୍ମ ହେଲା ପରେ ଡିସଚାର୍ଜ ହୁଏ ସେ କାନ୍ଦିବ ହାତ ଗୋଡ଼ ହଲେଇବ ଯଦି ସେଇଟା ଆକ୍ଟିଭିଟିଜ୍ ନହେଲା ଡିସଚାର୍ଜ ନହେଲା ତାହେଲେ ଏଗେନ୍ ପୁନର୍ମୂଷିକ ହେବ ଛୁଆଟା ନଷ୍ଟ ହେଇଯାଏ ଚାଲିଯାଏ ବା ଲେଟ୍ରେ ଯଦି ହେବ ତାହେଲେ ଇଡିଅଟ୍ ଇମ୍ବେସାଇଲ୍ ଚାଇଲ୍ଡ ହେବ ଆମର ସେରିବାଲ୍ ପଲ୍ସି ମାନେ ଯେଉଁଟାକି ଜୀବନ ଯାକ ତା ବେକାର ହେଇଯାଏ ମା ବାପାକୁ ଅଭିଶାପ ହେଇଯାଏ ତ ଆପଣ ଏଇ ଜିନିଷକୁ ଯେତେ ଆକ୍ଟିଭେଟ୍ କରିବେ ଫାର୍ଷ୍ଟ ଷ୍ଟାର୍ଟ ଅଫ୍ ବ୍ରେଥ୍ ଷ୍ଟାର୍ଟ ଅଫ୍ ଲାଇଫ୍ ଲାଷ୍ଟ ବ୍ରେଥ୍ ଏଣ୍ଡ ଅଫ୍ ଲାଇଫ୍ ବୁଝିଲେ କି ତ ଏଇ ବ୍ରେଥ୍ଟାକୁ ଆମେ କେମିତି ବଢ଼ିଆ ରଖିବା ପ୍ରାଣିକ ଏନର୍ଜିକୁ ରଖିବା ସେଇଟା ହେଉଛି ମୋର ଲକ୍ଷ୍ୟ ତ ୟା ଭିତରେ ମୁଁ ଗୋଟେ ଯେଉଁଟା ହସ୍ତ ଯୋଡ଼ି ସୂକ୍ଷ୍ମ ବ୍ୟାୟାମ କରିଛି ଗୋଟେ ମୁଁ ତାକୁ ମାନେ ଆମର ଟୋଟାଲ୍ ସିଷ୍ଟମ୍ ହେଡ଼୍ ଆଣ୍ଡ ନେକ୍ ଗୋଟେ ଅପର୍ ପାର୍ଟ ହେଲା ମିଡ଼ିଲ୍ ପାର୍ଟରେ ହେଲା ଆପଣଙ୍କର ଏଇ ଯେଉଁ ଚେଷ୍ଟ ହାର୍ଟ ଆଉ ଲଙ୍ଗସ୍ ହେଲା ଆଉ ତାର ତଳକୁ ଆବ୍ଡୋମେନ୍ ଯେଉଁଟା ରହୁଛି ଏ ଆବ୍ଡୋମେନ୍ରେ ଆମର ତାମାନେ ସବୁ ଅର୍ଗାନ୍ସ ହେଉଛି ଲିଭରରୁ କିଡ଼ନୀରୁ ଆରମ୍ଭ କରିକି ଷ୍ଟୋମାକ୍ରୁ ଆପଣଙ୍କର ଯେତିକି ସୁପ୍ରାରେନାଲ୍ ଗ୍ରାଣ୍ଡରୁ ପେନକ୍ରିଆସ୍ରୁ ଆରମ୍ଭ କରିକି ତଳେ ଏପଟେ ଆପଣଙ୍କ ରିପ୍ରୋଡକ୍ଟିଭ୍ ସିଷ୍ଟମ୍ ତ ଏ ଟୁ ଜେଡ୍ ପିଣ୍ଡାଣ୍ଡେ ବ୍ରହ୍ମାଣ୍ଡ ଏ ଭିତରେ ଯାହା ଅଛି କହିବାଟା ମୋ ପାଇଁ ସମ୍ଭବ ନୁହେଁ ବାକି ଆପଣ ବୁଝିଯାଆନ୍ତୁ ଯେ ଏଇ ପିଣ୍ଡକୁ ଯଦି ରଖିବା ଆଉ ଲାଷ୍ଟ ଏଇ ଯେଉଁ ଫୋର୍ ଲିମ୍ବସ୍ ଅଛି ଅପର୍ ଲୋୟର୍ସ ଆଣ୍ଡ ମିଡ଼ିଲ୍ ତ ମୁଁ ଏହାକୁ ହାଇଟେକ୍ ହୋଲିଷ୍ଟିକ୍ ହେଲ୍ଥ କେୟାର୍ କହୁଛି ହାଇଟେକ୍ ଇନ୍ ଦି ସେନ୍ସ ମାନ ଦି ବେଟର୍ ସାଇଣ୍ଟିଫିକ୍ ୱେ ଅଫ୍ ଆପ୍ରୋଚ୍ ଟୁ କନ୍ଭିନ୍ସ ଦି ପିପୁଲ୍ ସମସ୍ତେ ବୁଝିବା କଥା ଆଉ ନ ବୁଝିଲେ ସେମାନଙ୍କୁ କାମ କରିବା ପାଇଁ ଭଲ ଲାଗିବନି ଆଉ ସବୁ ଜିନିଷକୁ ସାଇଣ୍ଟିଫିକେସନ୍ କରାଯାଇ ନପାରେ କିନ୍ତୁ ଇଟ୍ କ୍ୟାନ୍ ବି ରିଏଲାଇଜ୍ ମୁଁ ସେଇଟା ପରେ କେତେବେଳେ କହିବି ତ ମୁଁ ଚାହୁଁଛି ଯେ ଆପଣଙ୍କର ଏଇ ଯେଉଁ 11 ସିଷ୍ଟମ୍ସ ଅଛି ଷ୍ଟାର୍ଟିଂ ଫ୍ରମ୍ ହେଡ଼୍ ଆଣ୍ଡ ନେକ୍ ଆପଣଙ୍କ ନର୍ଭସ୍ ସିଷ୍ଟମ୍ସରୁ ହେଲା ତାପରେ ଆପଣଙ୍କ ନେକ୍ସଟ ଏଇ ଯେଉଁ ଆମର ଗେଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ସ ରେସ୍ପିରେଟରୀ ସିଷ୍ଟମ୍ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ସ ଆପଣଙ୍କର ଯେଉଁଟା ରିପ୍ରୋଡକ୍ଟିଭ୍ ସିଷ୍ଟମ୍ ଏକ୍ସକ୍ରିଟରୀ ସିଷ୍ଟମ୍ସ ତ ଏଇଭଳି ଭାବରେ ଆପଣଙ୍କର ବୋନ୍ ସ୍କେଲେଟାଲ୍ ସିଷ୍ଟମ୍ରୁ ମସ୍କୁଲାର ସିଷ୍ଟମ୍ସ ବୁଝିଲେ କି ଆଉ ଆମର ଅଛି ଲିମ୍ଫାଟିକ୍ ତାର ଏଇଟା ବି ସିଷ୍ଟମ୍ଟେ ଅଛି ପୁଣି ଆପଣଙ୍କର ଏଇଭଳି ଇଏ ଡିଫରେଣ୍ଟ ସିଷ୍ଟମ୍ସ ଗୁଡ଼ାକ ଟୋଟାଲ୍ ରହିଛି ତ ଆମେ ତାକୁ କେମିତି କୋଅର୍ଡ଼ିନେସନ୍ କୋପରେସନ୍ କମିଟମେଣ୍ଟ ଭିତରେ ଠିକ୍ ଚାଲିଛି ତ ଆମେ ସୁସ୍ଥ ଅଛୁ ତ ଏଇ କୋଅର୍ଡ଼ିନେସନ୍ କୋପରେସନ୍ ଆଣ୍ଡ କମିଟମେଣ୍ଟର ଅଭାବ ହେଇଗଲେ ଆମର ରୋଗ ଷ୍ଟାର୍ଟ ହେଇଯାଏ ସେଥିପାଇଁ କ୍ୟାନ୍ସର୍ର ସିମ୍ପୁଲ୍ ଡେଫିନେସନ୍ ହେଉଛେ ଇଟ୍ ଇଜ୍ ମାନ ପର୍ପସ୍ଲେସ୍ ଫଙ୍କସନ୍ଲେସ୍ ଗ୍ରୋଥ୍ ଅଫ୍ ଏନି ଟିସ୍ୟୁ ଅର୍ ସେଲ୍ ଲିଡ୍ସ ଟୁ କ୍ୟାନ୍ସର୍ ଯେଉଁ ଆମେ ଯଦି ପର୍ପସ୍ଲେସ୍ ହେଇଯିବୁ ଫଙ୍କସନ୍ଲେସ୍ ହେଇଯିବୁ କଥା ଯଦି ମାନିବୁନି ତାହେଲେ ଆମରଟା ବଡି ଲାଇଫ୍ଷ୍ଟାଇଲ୍ଟା ଗୋଟେ କ୍ୟାନ୍ସରସ୍ ଗ୍ରୋଥ୍ ଭଳି ବଢ଼ିଯିବ ତ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣ ଶାରୀରିକ ମାନସିକ ସବୁ ଦୃଷ୍ଟିରୁ ଆପଣ ସୁସ୍ଥ ସବଳ କେମିତି ରହିବେ ତ ମୁଁ ଗୋଟେ ଦୁଇଟା ଡେମନଷ୍ଟ୍ରେଟ୍ କରିଦେଉଛି ଆଉ ମୋର ଏଇଟା ମାନେ ଯେଉଁଟାକି ଶତାବ୍ଦୀ ଭାବରେ ହସ୍ତବନ୍ଧନ ସିରିଜ୍ ହାତଟାକୁ ବାନ୍ଧିକିରି ଗୋଟେ ଖାଲି ଇଏ କରିଦେଉଛି ଯୋଉଟା କି ତାମାନେ ଦେଖନ୍ତୁ ଏଇଟା ହାତ ବାନ୍ଧିଲି ଶ୍ୱାସ ଧୀରେ ଧୀରେ ନେଲି ଉପରକୁ ପୁରା ପୂର୍ଣ୍ଣ ଶ୍ୱାସ ନେଲି ପୁଣି ଫେରେ ଧୀରେ ଧୀରେ ଶ୍ୱାସଟାକୁ ତଳେ ଛାଡ଼ିଲି ଏଇଟା ମୁଁ ତାମାନେ ହାତଟା ଫ୍ଲେକ୍ସ ଆଟିଚ୍ୟୁଡ଼୍ ରଖିଛି ତ ଏଭଳି ଭାବରେ 8-10 ହୁଏ ଏଇଟା ମୋର ଲଙ୍ଗସ୍ ହାର୍ଟକୁ ବହୁତ ଭଲ କାମ କରୁଛି ପ୍ଲସ୍ ତାମାନେ ଆବ୍ଡୋମେନ୍ରୁ ଆରମ୍ଭ କରିକି ହେଡ଼୍ ଆଣ୍ଡ ନେକ୍ ପର୍ଯ୍ୟନ୍ତ ସବୁ କାମ କରୁଛି ତାପରେ ପୁଣି ହାତଟାକୁ ଏକ୍ସଟେଣ୍ଡ କରିଦେଲି ପୁଣି ଧୀରେ ଧୀରେ ଶ୍ୱାସ ନେଲି ତାପରେ ଧୀରେ ଧୀରେ ତଳକୁ ଗଲି ଏଇଟା ସେକେଣ୍ଡ ପେଜ୍ରେ ପୁଣି ଧୀରେ ଧୀରେ ନେଲି ଏଭଳି ମନରେ ମନ୍ତ୍ର ନେଲି ଆଉ ଶ୍ୱାସ ଛାଡ଼ିଲି ତାପରେ ଥାର୍ଡ଼ଟା ହେଲା ଫ୍ଲେକ୍ସନ୍ ଏକ୍ସଟେନ୍ସନ୍ ଫ୍ଲେକ୍ସନ୍ ଏକ୍ସଟେନ୍ସନ୍ ଫ୍ଲେକ୍ସନ୍ ଏକ୍ସଟେନ୍ସନ୍ ତାମାନେ ଏଠି ଦୁଇଥିରେ ବାଲାନ୍ସିଂ ହେଉଛି ଏଭଳି ଭାବରେ ଶ୍ୱାସ ଛାଡ଼ିଲି ଶ୍ୱାସ ନେଲି ତ ଏଭଳି ଭାବରେ ମୋର ଟୋଟାଲ 35 ଅଛି 105ର ମୋର ଏଇଟା ଅଛି ତ ୟାକୁ ଆପଣମାନେ 10-20-25 କଲେ ବି 15 ଅଧଘଣ୍ଟା ମୋତେ ଆଶା ଲାଗୁଛି କି ତାପରେ ୟାକୁ ମୁଁ ଗୋଟେ ଭଲ ସିଷ୍ଟମ୍ରେ ବୁଝାଉଛି ଯେଉଁଟାକି ୱାକ୍ ଇନ୍ ଲାଇଫ୍ ଜୀବନରେ ଯଦି ଚଲତି ଗାଡ଼ି ଜିନ୍ଦଗି ହେ ଆପଣ ଚାଲୁଥିବେ ତାହେଲେ ଏଇ ଯେଉଁ ଆପଣଙ୍କ ଲେଗ୍ସର ତ ସେଇ ହିସାବରେ ମୁଁ ତାକୁ ଆଉ ଗୋଟେ ଏକ୍ସଟେନ୍ସନ୍ରେ ଆପଣଙ୍କୁ ଇଏ କରିଦେଉଛି ଆପଣ ଗ୍ଲୋ ଆଣ୍ଡ ବ୍ୟାକ୍ ବି କରିପାରିବେ ଶ୍ୱାସ ନେଲେ ଛାଡ଼ିଲେ ବୁଝିଲେ କି ଆପଣ ଯଦି ୟାକୁ ହାର୍ଟଟା କରିଦେଉଛି ଟିକେ ସ୍ଲୋ ସ୍କିପିଂ ରନିଂ କରିକରି ବି ଆପଣ କରିପାରିବେ ବୁଝିଲେ କି ତ ଆପଣ କେବଳ ଗୋଟେ 6 3 ଫୁଟ୍ର ଚଉଡ଼ା ଲମ୍ବାରେ ଆପଣଙ୍କର ବେଡ଼ସିଟ୍ଟେ ଘରେ ପକେଇ ଦେଇକରି ବି କରିପାରିବେ କିନ୍ତୁ ପବନ ଫବନ ଠିକ୍ ଖୋଲା ରହିବା କଥା ଅକ୍ସିଜେନ୍ ବେଟର୍ ରହିବ ଆଉ ମୁଁ ଆଶା କରୁଛି ତ ଆପଣମାନେ ନିଶ୍ଚୟ ଚେଷ୍ଟା କଲେ ସାର୍ ଯେମିତି କହିଲେ ମିରାକଲ୍ସ ରିଜଲ୍ଟ ମୁଁ ଯେଉଁଟା କେବେ ଭାବିବି ନଥାଏ ମୋତେ ପେସେଣ୍ଟ କହିଲେ ଏଇ ଯେଉଁ ଅଷ୍ଟଯୋଡ଼ି ସୂକ୍ଷ୍ମ ବ୍ୟାୟାମ ଜଣେ କହିଲା 6 ହେଲା ବସୁନଥିଲା ସେ କହିଲା ସାର୍ ଆଜି ମୁଁ ବସିପାରିଲି ମାନେ ୱିଦିନ୍ ହାଫ୍ ଆନ୍ ଆୱାର୍ ଭିତରେ ସେ କହିଲା କି ତାମାନେ ସାର୍ ବସିପାରିଲି ତ ଏଇଭଳି ଛୋଟ ଛୋଟ ଜିନିଷ ଅଛି ମୁଁ ତାମାନେ ୟାକୁ ଇଏ କରୁନି କିନ୍ତୁ ଆପଣମାନେ ଯଦି କେବେ କରିବେ
তাহলে মু ভাবুছি নিশ্চয় তার বেনিফিট ম্যাক্সিমাম পাই রাইট রাইট অ্যাকচুয়ালি দেখন্তু আমি মানে তো পড়াউছি কিন্তু পড়াইয়া পাই তো বডি আর মাইন্ড পুরা সুস্থ রহিবা দরকার নিহাতি স্যার এবং সেটা যদি খারাপ হচ্ছি তাহলে পাঠ পড়া তো কোনো কথা কিছু বি হবো নি নাই কি রাইট কারণ কি মন মানে ইয়ার দিস এন্ড জগো ইজ এভরিবডি নো নাও দ্যাট জগো ইজ ভেরি বেনিফিশিয়াল ফর কিপিং গুড হেলথ mental health as well as physical health. So I would say academic or any other good activity require the good health and good health require the yoga. So yoga is the prerequisite for the education I would also say right, for, right. for any other good work. Very right, so seti pai ame jemti ame planning korchu apan amanku minimum soptahe gote dino samay debe sir gote dino nei manam apanku finally koichi aa koiduchi ame my rest part is dedicated for the youth especially you know chiti kebal ghante student au amo bibhinni family member bi ghante ghante apan koibe daily dei paribi 2 ghanta bi chesta karibi pratham pratham aa dorkar porle last e taun my whole life will be dedicated manap jete bel porjonto chawan বিদ্যা বহুত ইম্পর্টেন্ট যেটা কি আত্মবিদ্যা মানে আত্মকুশলে সর্বসিদ্ধি আপনি যদি আত্মিক সহ তাকে রিলেজ করবে না তাহলে হইপারে সেটা পুরো এভাপোরেট করে যাব বন্ধ হয়ে যাব সেই চিন্তা ও চেষ্টা করবি আপনার প্রথম বিদ্যাটা ভাল পাইছেন যেটা কি দৈহিক বিদ্যা বা যোগ বিদ্যা দুই নম্বর বিদ্যা এমানে ইয়ে দৈহিক বিদ্যা বা পেট পোষা বিদ্যা দুই নম্বর বিদ্যাটা যোগ বিদ্যা যেটা আমি চেষ্টা করছু স্যার যা কহিলেন এইটা প্রি অপারেটিভ আউ আপন সে প্রি অপারেটিভ এই যে যা হ্যাঁ প্রি রিকুইজাইট হিসাবে হ্যাঁ প্রি রিকুইজাইট প্রি রিকুইজাইট হ্যাঁ তো সেটা আমি প্রি অপারেটিভ প্রিপারেশন কোচু ইনস্ট্রুমেন্ট ইকুইপমেন্ট ডক্টর সার্জন স্টাফ আর যদি ঠিক থাকে অপারেশন ভাল হবে পোস্ট অপারেটিভ লাইফটা বিজনা বহুত সুখ আনন্দ রবে তো আপন মানে বর্তমান এ প্রি অপারেটিভ রিকুইজাইটস কো রাখিবে প্লাস আপন যেটা বর্তমান অপারেটিভ আপনকর পড়াশোনা চলছে এটা অপারেটিভ পিরিয়ড তারপরে যেতেলে পাঠ সরিব আপন সমস্ত শত্রু হবে সেই আপন ইমতি ভাল পাঠ পড়ি করে ইমতি জ্ঞান রহবে যেমতি কি আপনার শত্রু বি আপনার মিত্র সাজিবা পাই সে আগ্রহী হব আউ রেস্ট পার্ট অফ দ্য লাইফ উইল বি ভেরি হেলথ এন্ড হ্যাপিনেস আউ পিস এন্ড প্রসপেরিটি ভরি হব এটকি কইছি ভগবান কো প্রার্থনা কইছি যোগ্য জ্ঞান তো দেখিলে আউ তাঙ্কর বডি যো কেমতি করিলেট করি পালছন সে দেখিলে তা সাঙ্গরে তাঙ্কর ধার্মিক বা স্পিরিচুয়াল আসপেক্ট আবি বহুত হইছি এবং মো মতে বর্তমান সেটা বি বহুত দরকার কারণ আমার যেকোনসি ধর্ম আমাকে একটু গোটে গুড হিউম্যান বিং করা আমাকে ইন্সপায়ার করে আমি যদি কাম করা গোটে গুড হিউম্যান বিং হয়ে নতিবা তাহলে লাভ পারিবানি লাভ বি হবনি কারণ গোটে গুড স্পিরিচুয়াল থট বি আপনার পাখি রয়েছে আপনি তাকে যোগ করা সময় বহুত তাকে বি ডিসপ্যাট করতে ছাড়তে কমিউনিকেট তো সেগুলা খুব ভালো লাগে তো এই এই সব দেখিলে সবগুড়া বহুত দরকার হব পিলা মু বর্তমান বর্তমান আমার ইউনিভার্সিটি লেভেল মু স্টার্ট করবি কোঅর্ডিনেট করে দেউছি পরবর্তী সময় তাকে বিকাশ কেন্দ্র বি করবা আমি আপন যে 7 এক্স এস কনসেপ্ট আছে সাকসেস ইন লাইফ সাকসেস ইন লাইফ সেটা বি রিসার্চ কইবে কি তো দেখো তো মানে মু তো সাহায্যকারী সাপোর্টিভ ডাক্তার মানে বহুত লোক ভাবন্তি ইয়ে ডাক্তার অনেক ভুল ভুল কথা কহতি কিন্তু মু ভাবে আপনি যেমতি মু যেমতি কাহি মোর গোটে মাইন্ডের কনসেপ্ট রয়েছে প্রাইমেলি ইউ আর দি ডক্টর্স ফর দি সেলফ সেকেন্ডারি ইউ আর এ সপোর্টিভ ডক্টর এ সার্টিফাইড ডক্টর্স ফর অদর্স সো প্লিজ প্লিজ ডিপেন্ড মোর অপন ইউর প্রাইমেরি ডক্টর দ্যাট ইজ প্রাইমেরি হেলথ কেয়ার যেটা কি আমি টোটাল হোলিস্টিক হেলথ কেয়ার উপরে নেছি যেটা মু আপনার কহবা চিন্তা চেষ্টা করিকি টিকি শেয়ার করছি আপনি যদি বুঝবে তাহলে ইউ উইল বি কোয়াইট ফিট ফাইন উইথ দ্য ফিনিশিং প্রডক্ট অফ দিস ওয়ার্ল্ড বুঝলে কি তো আমি চাহুছু তো সেটা ইয়ে করবে সিওর সকসেস ইন লাইফ মু 7টা এস রাখিছি এ টু জেড মো পাখে মানে 5-10টা লেখা অছি খালি গোটে কই দেউছি তো এ যেটা এমান এস রে
ୱାର୍କ ସିଷ୍ଟମେଟିକଲି ଆମର ବଡ଼ିରେ ଯେମିତି 11 ସିଷ୍ଟମ୍ ଅଛି ଆଉ ସେ ସିଷ୍ଟମଟା ସିକ୍ୱେନ୍ସରେ ଅଛି ହେଡ଼୍ଟା ୱେଲ୍ ପ୍ରୋଟେକ୍ଟେଡ଼୍ ଅଛି କାହିଁକି ଭେରି ଇମ୍ପୋର୍ଟାଣ୍ଟ ଭାଇଟାଲ୍ ଚେଷ୍ଟ ଆମର ହାର୍ଟ ଲଙ୍ଗସ୍ ଅଛି ସେପରି ଆବଡୋମେରୁ ହାତ ଗୋଡ଼ ଏମିତି ମାନେ ଭଗବାନ ବହୁତ ସୁନ୍ଦର ହିସାବରେ ସୁସଜ୍ଜିତ କରିଛନ୍ତି ମୁଁ ଡିଟେଲ୍ସ କହୁନି ଫେସ୍ଟାର ପ୍ରେଜେଣ୍ଟେସନ୍ ଅଛି ସବୁ ଜିନିଷର ଅଛି ତ ଠିକ୍ ସେଇଭଳି ଆମେ ଚିନ୍ତା ଆଉ ଚେଷ୍ଟା କରିବା ଯେ ଆମର ତାମାନେ ଗୋଟେ ସିଷ୍ଟମ୍ ଅପରେସନ୍ ୱିଥ୍ ଏ ସିକ୍ୱେନ୍ସ ଆପଣ ଜାଣିଛନ୍ତି 011 ହୁଏ କିନ୍ତୁ ଯଦି ସିକ୍ୱେନ୍ସ ଚେଞ୍ଜ କରିଦେବେ 10 ଆପଣଙ୍କର ବଡ଼ି ଆଣ୍ଡ ମାଇଣ୍ଡ ଅଛି ମାଇଣ୍ଡକୁ ଯଦି ସାମ୍ନାରେ ରଖିବେ ଆଉ ଆପଣ ଆକ୍ଟିଭିଟି ଷ୍ଟାର୍ଟ କରିବେ ତାହେଲେ 10 ହେଇଯିବ ଆଉ ସେଇଟା ସତ୍ୟ ଉପରେ ଆଧାରିତ 01 ମୁଁ ତାକୁ କହୁଛି 0 is not 0, 0 is 0 ପରେ କେବେ ସେଇଟା କହିଦେବି ସିଷ୍ଟମେଟିକ୍ ନମ୍ବର 2 ହେଲା ସିକ୍ୱେନ୍ସିଆଲି ଏଇ ସିକ୍ୱେନ୍ସିଆଲି ଯେଉଁଟା କହିଲି 1, 2, 3 37 ହେଉଛି କିନ୍ତୁ 3, 2, 1, 321 ତ ଆସେଣ୍ଡିଂ ଅର୍ଡର୍ସରେ କମ୍ ହେଉଛି କିନ୍ତୁ ଡିସେଣ୍ଡିଂ ଅର୍ଡର୍ରେ ଯେମିତି ବେଶୀ ଫିଗର୍ଟା ବଡ଼ ହେଉଛି ତ ଆପଣ ଯଦି ତାକୁ ଠିକ୍ ସଜେଇ ଜାଣିବେ ଆପଣଙ୍କ ନିଡ୍ ହିସାବରେ ତାହେଲେ ୟୁ ୱିଲ୍ ରିଚ୍ ଦି ହାଏଷ୍ଟ ଅର୍ଡର୍ ବୁଝିଲେ କି ଫିଗର୍ସ ସିକ୍ୱେନ୍ସିଆଲି ଥାର୍ଡ ହେଉଛି ସୋସିଆଲ୍ ପର୍ପସ୍ ମୋ ପାଇଁ ମାନେ ସାଇଣ୍ଟିଫିକ୍ ବେସ୍ଟା 3 ଆସୁଛି ତ ସାଇଣ୍ଟିଫିକ୍ ବେସ୍ରେ ଯଦି ରହିବ ଆମେ ସମସ୍ତଙ୍କୁ ବୁଝେଇ ପାରିବା ଦେଟ୍ ଇଜ୍ ଦି ଲାଇନ୍ ଅଫ୍ ଟ୍ରୁଥଫୁଲନେସ୍ ବୁଝିଲେ କି ଯେ ହ୍ୟୁମାନ୍ ଆମେ ସବୁ ସବୁ ଆସ୍ପେକ୍ଟରେ ସୋସିଆଲକୁ କଣ୍ଟ୍ରିବ୍ୟୁସନ୍ ରାଇଟ୍ ରାଇଟ୍ ତ 3 ହେଉଛି ଆମର ସାଇଣ୍ଟିଫିକ୍ ବେସ୍ରେ କାମ କରିବା ସମସ୍ତେ ହୋଲ୍ ୱାର୍ଲ୍ଡ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଆଉ 4 ହେଉଛି ଫର୍ ସୋସିଆଲ୍ ବେସ୍ ମୋ ପାଇଁ କି ମୋ ଘର ପାଇଁ କେବଳ ଫ୍ୟାମିଲି ପାଇଁ ନୁହେଁ ଆମେ କ'ଣ ହେଉଛି ଇଣ୍ଡିଭିଜୁଆଲାଇଜ୍ ଆଉ ଫ୍ୟାମିଲାଇଜ୍ ହେଇଯାଉଛୁ ଆମେ ସୋସିଆଲାଇଜ୍ ନାଁରେ ବହୁତ ଗୁଡ଼ିଏ ଯାହା ଭୁଲ ଭଲ କରୁଛୁ ଆପଣମାନେ ଜାଣୁଥିବେ ସେଥିପାଇଁ ଇଟ୍ ସୁଡ୍ ବି ମାନେ ୟୁନିଭର୍ସାଲାଇଜ୍ ବୁଝିଲେ ସମସ୍ତଙ୍କ ପାଇଁ ଯେଉଁଟା ଆସେ ଦେଟ୍ ଇଜ୍ ହ୍ୱାଟ୍ ମେ ବି ଟ୍ରିଟେଡ୍ ଏଜ୍ ଏ ସାଇଣ୍ଟିଫିକ୍ ବସୁଦେବ କୁଟୁମ୍ବ ମୋର ଏମ୍ବ୍ଲେମ୍ଟା ଅଛି ବୁଝିଲେ କିନ୍ତୁ ବିଶ୍ୱ ପରିବାରରେ ମୁଁ ଚିନ୍ତା ଆଉ ଚେଷ୍ଟା କରେ ଯେ ଆମେ ଗୋଟେ ବଡ଼ ପରିବାର ବଡ଼ ବିଶ୍ୱର ସବୁ ଶାଖା ପ୍ରଶାଖା ତ ସେଇ ହିସାବରେ ଏଇଟା ହେଲା ଆପଣଙ୍କର 4 ସୋସିଆଲାଇଜ୍ ଆମେ ତାମାନେ ୱାର୍କ ୱିଥ୍ ସୋସିଆଲ୍ ଆକ୍ଟିଭିଟିଜ୍ରେ ବୁଝିଲେ କି ଆଉ 5 ହେଉଛି ଅନ୍ ଦି ସ୍ପିରିଚୁଆଲ୍ ବେସ୍ ମୁଁ ବେଶୀ ଚିଆଣା ବେଶୀ ଜାଣିଛି ବୋଲେ ଭଗବାନଙ୍କର ଦୂରକୁ ନେବା ପାଇଁ ଭଗବାନ ମନା କରୁଛନ୍ତି ମୁଁ ବେଶୀ ଜ୍ଞାନୀ ଆଉ ବହୁତ ଜାଣିଲିନି କହିକିରି ନିଜର ଇଏରେ ଦୂରକୁ ନ ନେଇକିରି ସାଧାରଣ ବ୍ୟକ୍ତି ବିଶେଷ ଯେଉଁମାନେ କି ତାଙ୍କର ମନଟା ଅତି ଶୁଦ୍ଧ ପୁତ୍ର ପବିତ୍ର ନିର୍ମଳ ତାଙ୍କୁ ତାମାନେ ଭଗବାନ ପାଖକୁ ନେବା ପାଇଁ ସାହାଯ୍ୟ କରିବା ଆଉ ତେବେ ତାହେଲେ ଆମର ଯେଉଁଟା ଲକ୍ଷ୍ୟଟା ପୂରଣ ହେବ ବୁଝିଲେ କି ଆଉ ସେ ଯିଏ ଆପଣ ଯାହାକୁ ଭାବୁଛନ୍ତି ସାଧାରଣ ଲୋକ ସେ ସାଧାରଣ ନୁହେଁ ଅସାଧାରଣ ମୁଁ ଉସ୍ ପ୍ରଭୁ କା ସେବକୁ ଯିଏ ଅଜ୍ଞାନୀ ଲୋକ ମନୁଷ୍ୟ କେତେ ଏ ମନୁଷ୍ୟ ସମସ୍ତେ ମନୁଷ୍ୟ ନୁହେଁ ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେମାନେ ଭଗବାନଙ୍କର ସବୁ ଅବତାର ଯଦି ମୁଁ ଗୋଟେ ନର ଦେହରେ ଯେଉଁ ନାରାୟଣଙ୍କୁ ଦର୍ଶନ କରିପାରିଲିନି ମନ୍ଦିରରେ ମସଜିଦରେ ପୂଜା କରିବା ଫଟୋ ବା ମୂର୍ତ୍ତି ଏଇଟା ଠିକ୍ ଅଛି କିନ୍ତୁ ସେଇ ମନ୍ଦିର ମସଜିଦରୁ ତାମାନେ ଆମେ ନିଜର ଶରୀରକୁ ଯଦି ଇଏ କରିବାନି ମୁଁ 3 ମାଆଙ୍କର ଉଦାହରଣ ଦେଉଛି ଏଥିରେ ଯେ ଆପଣ ଯେଉଁ ଦେବାଦେବୀ ଆମେ ପୂଜା କରୁଛୁ ମନ୍ଦିରକୁ ଯାଉଛୁ ମାଆଙ୍କୁ ନମସ୍କାର କରୁଛୁ ସେ ଦେବାଦେବୀ କହୁଛନ୍ତି ଯେ ମୁଁ ତୋ ଘରେ ଅଛି ମା ରୂପରେ ତୋତେ ଗର୍ଭରେ ରଖି ଜନ୍ମ ଦେଲି ସେ ପୁଣି ପତ୍ନୀ ରୂପରେ ମୁଁ ଆସିଲି ତୋ ବଂଶ ରକ୍ଷା କଲି ଆଉ ବର୍ତ୍ତମାନ ନାତୁଣୀ ରୂପରେ ମୁଁ ଆସିଛି ଯେଉଁଟାକି ପୁରା ପୁଣି ଏଇ ଚକ୍ରଟାକୁ ପୁରା ମେଣ୍ଟେନ୍ କରିବି ବୁଝିଲେ କି ତ ସେଇ ହିସାବରେ ଏଇ ମାନେ ନାରୀକୁ ଯେଉଁମାନେ ଆମେ ସମ୍ମାନ ଦେଇପାରୁନୁ ବା କରୁନୁ ତାହେଲେ ଆମର ଜୀବନଟା ବୃଥା ଆଉ ମୋର ଗୋଟିଏ ଏଥିରେ ଫାଇନାଲ୍ ଆଡ଼ଭାଇସ୍ରେ ଅଛି ପ୍ଲିଜ୍ ୟୁ ଟ୍ରାଏ ଟୁ ଆକ୍ସେପ୍ଟ ଇଟ୍ ଆଣ୍ଡ ପ୍ରାକ୍ଟିସ୍ ଇଟ୍ ତ ଆପଣମାନେ ନିଶ୍ଚୟ ମା ବାପାଙ୍କୁ ସବୁବେଳେ ସକାଳୁ ଜୁହାର କରୁଥିବେ ଉଠିଲେ ଆଉ ଯଦି ଯେଉଁମାନେ କରୁନାହାନ୍ତି ଆପଣମାନେ ଆରମ୍ଭ କରନ୍ତୁ କାହିଁକି ମା ବାପା ହେଲେ ଆମର ଭଗବାନ ଯେଉଁଟା ଦୃଶ୍ୟ ଭଗବାନ ତ ସେ ଦୃଷ୍ଟିରୁ ମୁଁ ନିଜ କଥା କହୁଛି ଆଜ୍ଞା ମୁଁ ଷଷ୍ଠ ଶ୍ରେଣୀରୁ ସେୟା କରୁଥିଲି ଆର୍ଥିକ ଅବସ୍ଥା ଆମ ଏତେ ଖରାପ ଥିଲା ଆମେ ଦୁଇ ଭଳି ବି ଖାଇବା ପାଇଁ ପାଉନଥିଲୁ ଦେଖନ୍ତୁ ତାଙ୍କ ଆଶୀର୍ବାଦ ଯୋଗୁଁ ଦେଖ ମୁଁ 2 IIT ଡିଗ୍ରୀ ପାଇଛି ଜର୍ମାନୀରେ 6 ଥିଲି ଏବଂ ଆଜି ଦେଖନ୍ତୁ ଗୋଟେ ବଡ଼ ପଦସ୍ଥ ଅଧିକାରୀ ମା ବାପା ହେଲେ ଡାଇରେକ୍ଟ ଭଗବାନ ତ ସେଥିପାଇଁ ଆପଣମାନେ ସକାଳୁ କରିବେ ଆଉ ସନ୍ଧ୍ୟାରେ ବି ଶୋଇବା ପୂର୍ବରୁ କରିବେ ତା ସାଙ୍ଗେ କିଛି ସେବା କରିବେ ବୁଝିଲେ କି ଆଉ ହୃଦୟ ସହିତ କରିବେ କାହିଁକି ମାନେ ଦେର୍ ଇଜ୍ ନୋ ସବଷ୍ଟିଚ୍ୟୁଟ୍ ଫର୍ ପ୍ୟାରେଣ୍ଟସ୍ ବୁଝିଲେ କି ତ ଆପଣଙ୍କୁ ସବୁ ମିଳିବ କିନ୍ତୁ ମା ବାପା ମିଳିବେନି ସେଥିପାଇଁ ପ୍ରାୟପର୍ଯ୍ୟନ୍ତ ଚେଷ୍ଟା କରିବେ ଆଉ ଦ୍ୱିତୀୟରେ ଯଦି ସେମାନେ ଆପଣଙ୍କ ପାଖରେ ରହୁନାହାନ୍ତି ତାହେଲେ ଫଟୋଟେ ରଖନ୍ତୁ ବା ଧ୍ୟାନ କରିକିରି ତାଙ୍କର ଆପଣଙ୍କ ମୂର୍ତ୍ତିଟା ତାଙ୍କର ଜୀବନ୍ତ ଇଏଟା ଅଛି ପାଖରେ ତାଙ୍କୁ ଇଏ କରିକି ଟିକେ ପ୍ରାର୍ଥନା କରିବେ ଏଇଟା ରହିବେ ଆଉ ତାପରେ 6S ଆଉ 7 ବହୁତ ଇମ୍ପୋର୍ଟାଣ୍ଟ ଆଉ ଫାଇନାଲ୍ 6S ହେଲା ସିନ୍ସିଅରଲି ରେଗୁଲାରଲି ରିଦମିକାଲି ହାର୍ଟ ଯେମିତି ରେଗୁଲାରଲି ରିଦମ୍ ତାର ବିଟ୍ସ ମାରୁଛି କିନ୍ତୁ ରେଷ୍ଟ ବି ନେଉଛି ରିଦମ୍ ହେଉଛି ଏରିଥିମିଆ ଯଦି ହେଇଗଲା ହାର୍ଟ ଡିଜିଜ୍ ଆଣ୍ଡ ଡେଥ୍ ହେଉଛି ସେଇଭଳି ଆମର ଏଇ ରେଗୁଲାରିଟି ସିନ୍ସିଅରିଟି
ବହୁତ ଇମ୍ପୋର୍ଟାଣ୍ଟ କାମ କରେ ତ ଆଇ ରିକ୍ୱେଷ୍ଟ ଏଭ୍ରିବଡି ୟୁ ମଷ୍ଟ ବି ଭେରି ରେଗୁଲାର ସୂର୍ଯ୍ୟ ଉଦୟ ହେଉଛି ଯେମିତି ରେଗୁଲାରଲି ଆମର ସବୁ ଚାଲିଛି ଆଉ ଯେଉଁଟା ରେଗୁଲାରଟା ଇରେଗୁଲାର ହେଇଗଲେ ମୁଁ ସେଥିରେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକରି ତାକୁ ଇଏ କରୁଛି ଆମର ବାଲାନ୍ସ ଇଜ୍ ହେଲ୍ଥ ଇମ୍ବାଲାନ୍ସ ମାନ ଡିଜର୍ଡର ଅର୍ ଇରେଗୁଲାର ହେଇଗଲେ ପହିଲା ଜିନିଷ ହେଉଛି ଡିଜର୍ଡର 5D ତାପରେ ହେଉଛି ଡିସ୍କମ୍ଫର୍ଟ ଲାଗିବ ତାପରେ ବେଶୀ ଡିସ୍କମ୍ଫର୍ଟ ହେଲେ ସିରିୟସ୍ ହେଇଯିବ ତାପରେ ସେ ଡକ୍ଟର୍ସ ପାଖକୁ ଯିବ 4D ଆଉ ଡାଇଗ୍ନୋସିସ୍ କରିବ ଯଦି ରିଭର୍ସେବୁଲ୍ କଣ୍ଡିସନରେ ଶୀଘ୍ର ଯାଇଥିବେ ତାହେଲେ ୟୁ ୱିଲ୍ ବି ଗେଟିଂ ୟୋର୍ ବ୍ୟାକ୍ ହେଲ୍ଥ ଆଣ୍ଡ ହାପିନେସ୍ ଆଉ ଯଦି ଲେଟ୍ ଯିବେ କ୍ରୋନିକ୍ ହେବେ ଡକ୍ଟର କହିବ କ'ଣ କରିବା ଚେଷ୍ଟା କରୁଛି ଭଗବାନଙ୍କୁ ପ୍ରାର୍ଥନା କରୁଛି ଡେଲି ଟୁ ଡେ ତ ମୁଁ ଚାହୁଁନି କି ଆମର କିଏ ବି ପ୍ରିମିଚୁଅର୍ ଡେଥ୍ ନ ହଉ ଆପଣମାନେ ସତାଇ ଭବନ୍ତୁରେ ସେଇଟା ଆସୁଛି ଆଉ ଲାଷ୍ଟ ସିକ୍ସ ହେଲା ରେଗୁଲାରଲି ଆଚ୍ଛା ଆଉ ସେଭେନ୍ଥ ହେଉଛି ସିରିୟସଲି ସିରିୟସ ଆପଣ ଏମିତି ନ ହୁଅନ୍ତୁ ଯେମିତି ବ୍ଲଡ୍ ପ୍ରେସର ବଢ଼ିଯିବ ହାର୍ଟ ଆଟାକ୍ ହବ ସେ କଥା କହୁନି ଆଇ ୱିଲ୍ ଗିଭ୍ ୟୁ ୱାନ୍ ଏକ୍ସାମ୍ପଲ୍ ଯେ ମା ଯେମିତି ସିରିୟସଲି ଗୋଟେ ଛୁଆଟେ ଜନ୍ମ କରେ ତାର ଜୀବନ ଦେଇକିରି ସେ ଜୀବନ ଦିଏ ସେ ଭାବିନି କି ମୁଁ ମରିଯିବି ଏଇଟା ନୁହେଁ ଆଉ ଆମର ବହୁତ ଗୁଡ଼େ ମା ୱାନ୍ ଲାକ୍ସରେ ଆମର 500 ମଦର୍ସର ଡେଥ୍ ହଉଥିଲା ବର୍ତ୍ତମାନ କିଛି କମିଛି କିନ୍ତୁ ଆମେ ଚାହୁଁଛୁ ତାକୁ ମିନିମାଇଜ୍ କରିବା ପାଇଁ ତ ମାନେ ସେତିକି ସେ ଡେଡିକେଟେଡ୍ ଆଇ ମିନ୍ ଟୁ ସେ ତ ଆପଣମାନେ ଯଦି ଯେଉଁ ଜିନିଷ ଚାହୁଁଛନ୍ତି ଏ ମେନ୍ ଅବଜେକ୍ଟ ଆପଣ ଲକ୍ଷ୍ୟରେ ଅଛି ସିରିୟସଲି ଯଦି ଆପଣ କରିବେ ତାହେଲେ ମୁଁ ଭାବୁଛି ନିଶ୍ଚୟ ପାଇବେ ନିଶ୍ଚୟ ଏଥିରେ କିଛି ଭଗବାନ ମନା କରୁନାହାନ୍ତି ଭଗବାନ ଚାହୁଁଛନ୍ତି ଆପଣମାନେ କରନ୍ତୁ ବିକଜ୍ ୟୁ ଆର୍ ଏ ଗ୍ରେଟ୍ ମ୍ୟାନ୍ ତ ଏଇ ହିସାବରେ ଆମର 7 ଏଜ୍ ଫର୍ ସିଓର ସକ୍ସେସ୍ ଇନ୍ ଲାଇଫ୍ ୱାର୍ ସିଷ୍ଟମେଟିକାଲି ସିକ୍ୱେନ୍ସିଆଲି ଇନ୍ ସାଇଣ୍ଟିଫିକ୍ ବେସ୍ ଫର୍ ସୋସିଆଲ୍ ପର୍ପସ୍ ଆଉ ସ୍ପିରିଚୁଆଲି ସେଇଟା ରହିବ ସିନ୍ସିଅର୍ଲି ମାନ ରେଗୁଲାରଲି ଆଉ ଆପଣ ସିରିୟସଲି ଯଦି କରିବେ ତାହେଲେ ମୁଁ ଆଶା କରୁଛି ଭଗବାନ ଦେଖିଲେ ସବୁରେ ମୁଁ କହିବି ଖାଲି ଇଏ ନାହିଁ ସବୁ ପାଇଁ ଆପଣଙ୍କ ପାଖରେ କ୍ୟାପସୁଲ ରହିଛି ମେଡିସିନ ରହିଛି ଯୋଉଟା କି ନେବା କଥା ସାର୍ ଖାଲି ରୁଚି ଅନୁସାରେ ସେମାନେ ନେବା କଥା କାହିଁ ରୁଚି ଅଲଗା ଅଲଗା ଥାଏ ସେଥିପାଇଁ ମୁଁ ଏଇଟା ବି ଭାବିଛି ମାଂସାହାରୀ ମାଂସ ଖାଆନ୍ତୁ ବୁଝିଲେ କି ଆମର ଉପଦେଶ ଗୁଡା ବି ବହୁତ ରିଏଲି ବହୁତ ଆମ ପିଲାଙ୍କ ପାଇଁ ଆଉ ଅନ୍ୟାନ୍ୟ ଲୋକଙ୍କ ପାଇଁ ବହୁତ ଉପାଦାୟ ହବ ମୁଁ ସେଟା ଆଶା କରୁଛି ଠିକ୍ ଅଛି ଆପଣମାନେ ତ ଦେଖିଲେ କେମିତି ଆମ ଡକ୍ଟର ଜୟଦେବଙ୍କ କେମିତି ଅବଜେକ୍ଟିଭ ରହିଛି ତାଙ୍କ ମୋଟିଭେସନ କ'ଣ ଅଛି ଆଉ ସେ କେମିତି ସୋସାଇଟିକୁ ହେଲ୍ପ କରୁଛନ୍ତି ବିଭିନ୍ନ ମାଧ୍ୟମରେ ଯୋଗ ଶିକ୍ଷା ଏବଂ ତାଙ୍କ ପ୍ରଫେସନ ମାଧ୍ୟମରେ ସେ କେମିତି ଆଉ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିରେ ସେ ଇନଭଲ୍ଭ ହୋଇକି ଅଛନ୍ତି ତାଙ୍କ ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ ମୁଁ ତାଙ୍କର CV ଟିକେ ନେକ୍ସଟ 5 ଭିତରେ ମୁଁ ପ୍ରେଜେଣ୍ଟ କରିଦେଉଛି ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଦେଖନ୍ତୁ ଲୋକଙ୍କର ଯେଉଁ ଅଛି ପଟେନ୍ସିଆଲ ଯେଉଁ ଆମର ଯେଉଁ ସଫଳ ବ୍ୟକ୍ତି ଅଛନ୍ତି କିମ୍ବା ଯେଉଁ ବ୍ୟକ୍ତିମାନେ ରିଏଲି ତାଙ୍କ ଅଶେଷ ଶକ୍ତିର ଅଧିକାରୀ ଅଛନ୍ତି ସେମାନେ ସମାଜକୁ ତ ବହୁତ ଅବଦାନ ଦେଇପାରୁଛନ୍ତି ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଜୁନିୟର ମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ ଏବଂ ଜୀବନରେ ବହୁତ ସଫଳତା ଲାଭ ବି କରିପାରିବେ ଏବଂ ସେମାନେ ବି ସମାଜକୁ କିଛି ଅବଦାନ ଦେବେ ଏଇ ଉଦ୍ଦେଶ୍ୟରେ ମୁଁ ଜଣେ ସଫଳ ବ୍ୟକ୍ତି ଏବଂ ଯିଏକି ଦେଶର ଭବିଷ୍ୟତ ବା ଜାତୀୟ ଭବିଷ୍ୟତ ତାଙ୍କ ଭିତରେ ମୁଁ କୋଅର୍ଡିନେସନ୍ କରୁଛି ଏଇ ମାଧ୍ୟମ ଏଇ ପ୍ରୋଗ୍ରାମ ମାଧ୍ୟମରେ ସେଥିପାଇଁ ମୁଁ ଡକ୍ଟର ଜୟଦେବଙ୍କର ଡିଟେଲ ଆକ୍ଟିଭିଟି ବିଷୟରେ ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ବିଷୟରେ ଆଉ ଟିକେ ଜଣାଇ ଦେଉଛି ନେକ୍ସଟ ସେକ୍ସନ୍ ଅଫ୍ ଦିସ୍ ଭିଡ଼ିଓର ଶେଷ ସେକ୍ସନ୍ରେ ଦେଖନ୍ତୁ ତାହେଲେ କ'ଣ ଅଛି ଡକ୍ଟର ମେହେର ଯିଏକି ମୁଁ କହିଥିଲି ଆଗରୁ ଗାଇନୋକୋଲିଷ୍ଟ ତାଙ୍କ ଜନ୍ମ 1954 ମସିହାରେ ହେଇଥିଲା ତ ଆଜିକୁ ସିଏ ବର୍ତ୍ତମାନ 69 ହେଇଯାଇଛି ଏବଂ ମୁଁ ବି କହିଥିଲି ସେ ଜନନୀ ମାଟର୍ନିଟି ନର୍ସିଂ ହୋମ୍ ଯେଉଁଟାକି ମଦିପଡ଼ା ସମ୍ବଲପୁର ଅଛି ସେ ନର୍ସିଂ ହୋମ୍ରେ ସେ ଓନର୍ ତାଙ୍କର ଏକାଡେମିକ୍ ଏବଂ ପ୍ରଫେସନାଲ୍ ଏକ୍ସପେରିଏନ୍ସ ଏଇଠି ମୁଁ ଦେଲି ସେ 1980 ମସିହାରେ MBBS ପାସ୍ କରିଥିଲେ ଏବଂ 1983 ସ୍ପେଶାଲିଷ୍ଟ MD ଡିଗ୍ରୀ ହାସଲ କରିଥିଲେ ଇନ୍ ଗାଇନୋକୋଲିଷ୍ଟ
VSS YouTube session रे हम जो हम भीमसा से समय रे संबलपुर से मेडिकल से जो अछि कॉलेज सेठो ही कथिले से समय अलगाटी नाम थिला तो 1986 मसिया रे से स्पेशल ट्रेनिंग नेथिले लैब सर्जन रे ओस्मानिया कॉलेज बतन ओस्मानिया यूनिवर्सिटी हे जाय छि सेते बेले से ओस्मानिया कॉलेज थिला हैदराबाद यूनिवर्सिटी अंडर थिला सेठो लैब सर्जन से करचंती स्पेस देन से भी अन्य ट्रेनिंग नै चंती जेंती इनफर्टिलिटी एक्सपर्ट ट्रेनिंग नै चंती हम कलकत्ता रे अन्य नो जगह रे स्थान एक्सपीरियंस अछि तो सी 1983 मसिया रे स्टेट गवर्नमेंट जो जॉब रे भी जॉइन करथिले एवं 2006 पर्यंत से स्टेट गवर्नमेंट सर्विस थिले गवर्नमेंट हॉस्पिटल ले से तब थिले बनवास रे पा जाई पारे सो तो देखा जाय जदी 1983 2006 23 इयर्स स्टेट गवर्नमेंट सर्विस थिले हॉस्पिटल गवर्नमेंट हॉस्पिटल ले सर्विस दउथिले ता पर 2006 रे एक कथा भी से तांको डिस्क्रिप्शन ने भी माने तांको इंटरेक्शन समय रे प्रथम कहिथिले एवं 2006 तो 2023 पर्यंत से प्राइवेट प्रैक्टिस करचंते तो ए पीरियड टा को देखले से भी 15 वर्ष हो गेला त टोटल जदि आमे देखिबा तांकर वर्क एक्सपीरियंस 23 प्लस 15 व्हिच इज 38 तो 38 वर्ष तांकर मेडिकल प्रैक्टिस रो एक्सपीरियंस रहिची से खूब एक्सपीरियंस डॉक्टर जने तण के जानि पाथबे एवं सी 1996 मसिया रे महात्मा गांधी अवार्ड जोटा गवर्नमेंट ऑफ इंडिया जीओआई गवर्नमेंट ऑफ इंडिया रो से अवार्ड द प्रेस्टिजियस अवार्ड से दा से पाइथिले तो जोटा गवर्नमेंट ऑफ इंडिया हेल्थ एंड फैमिली वेलफेयर रो तरफ हेतिला तो सेठी सी एक्चुअली 50,000 स्टेरिलाइजेशन ऑपरेशन आखापी 50,000 ऑपरेशन से करी चंती एवं से विदेश को जेंती इंडोनेशिया को भी टूर पर जाई चंती त खूब जान पाछन तांको दो एकेडमिक एवं प्रोफेशनल एक्सपीरियंस खूब अधिक रहिची वर्तमान जदी तांको अचीवमेंट आ अन्य नो एक्टिविटी को देखिबा देखंतु फर्स्ट मु हाईलाइट करबी तांको से जेंती देखंतु से 1954 मसिया जो वर्ष से जन्म नेले सेई दिन सेई वर्ष ही से गुटे अवार्ड पाई जेथिले बेस्ट फिजिक अवार्ड इन ए चिल्ड्रन एग्जिबिशन आपण देखन तो ऊपर को देखन तो ताको डेट ऑफ बर्थ ऊपर दिया है जी सेटा 13/3/1954 एवं सही 54 मसिया दे से बेस्ट फिजिक अवार्ड पाई जेतिले ता कारण हला से सबटु हेल्दी चिल्ड्रन चाइल्ड थिले से समय रे तांग सांग मु तो प्रथम कंफ्यूज हे गेले सांग पचा दिली कोन एमती आपन सा सही वर्ष जन्म हे चंदी आपन सही वर्ष पुनी पाई गेले मु साधारण त आमे से कहले ना सही वर्ष चिल्ड्रन एग्जिबिशन हेतिला एवं से हेल्दीस्ट चाइल्ड थिले बोली से बेस्ट फिजिक अवार्ड पाइथिले एवं देखो तो बर्तन ताको पाखा भी 69-70 इयर्स लानी ताको फिटनेस तो देखिले केते सुंदर अछि एवं ता तार राज बोधे जगत सिय लिखिन भगवान को भी असेस बदिक माने आशीर्वाद ताको पाखा अछि एवं आज भी से खूब सुस्थ सबल रहि छथि देखि पा छथि एनीवे ताको बेस्ट फिजिक अवार्ड भी परवर्ती समय यंग समय रे अभी ताको मिलिछि देखंतु 1978 रे माने 24 वर्ष वयस जत रहितला अगेन से ता माने बेस्ट फिजिक अवार्ड पाइथिले एवं तारो से अवार्ड थला मिस्टर वीएसएस श्री पुनी सेई वर्ष भी पाइथिले बेस्ट फिजिक अवार्ड मिस्टर संबलपुर यूनिवर्सिटी देखंतु एवं देखंतु सेई फिजिक को जे बाजी बजाय रखिचंदे एवं तार जगर अवदान केते रहिचे आपण माने माने देखि पाथबे अच्छा ताले देखिबा अन्य कोन सब से तांकर अछि
ସେ ମୁଁ ଆଗରୁ କହିଥିଲି ସେ ଜଣେ ଫିଲାନ୍ଥ୍ରୋପିଷ୍ଟ ଫିଲାନ୍ଥ୍ରୋପିଷ୍ଟ ମାନେ ଯିଏକି ଆକ୍ଚୁଆଲି ଲୋକଙ୍କୁ ଭଲ ପାଏ, ଲୋକର ମଙ୍ଗଳ ପାଇଁ କାମ କରେ, ତାଙ୍କୁ ଫିଲାନ୍ଥ୍ରୋପିଷ୍ଟ କୁହାଯାଏ। ସେ ସେଥିପାଇଁ ବହୁତ ଗୁଡ଼ା ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ଯେମିତି ଦେଖନ୍ତୁ ସେ 1969ରୁ ସିଏ ଯୋଗ ପ୍ରାକ୍ଟିସନର୍ ଅଛନ୍ତି, ତେଣୁ ଆଜିକୁ ସିଏ ମାନେ ମୋର ଦେନ୍ 50 ଇୟର୍ସ ହେଇଗଲାଣି। 1995ରେ ଜନନୀ ଯୋଗାଳୟ ସିଏ ଖୋଲିଥିଲେ ଏବଂ ସେଇଟା ଖୋଲେଇଛନ୍ତି। 2003ରେ ସମ୍ବଲପୁର ଚାରିଟେବୁଲ ସ୍କୁଲ ଅଫ୍ ଯୋଗ ଆଣ୍ଡ ନେଚର କେୟାର ରେ ସିଏ ତାମାନେ ଇନଭଲ୍ଭ ଅଛନ୍ତି। ତାପରେ 2019ରେ ଦିବ୍ୟନୟନ ଯୋଗ ନେଚର ପ୍ରାର୍ଥୀ ୱେଲନେସ୍ ସେଣ୍ଟର ନାମରେ ଗୋଟେ ତାଙ୍କ ବି ସେଣ୍ଟର ଥିଲା। ବର୍ତ୍ତମାନ ରିସେଣ୍ଟଲି ସେଟାକୁ ତାଙ୍କ ପୁଅ ବି ଆକ୍ଚୁଆଲି ଆପଣ ଜାଣିଥିବେ ବର୍ତ୍ତମାନ ପାତଞ୍ଜଳି ଆଶ୍ରମରେ ଅଛନ୍ତି। ସେ ଡାଇରେକ୍ଟଲି ଆମ ରାମଦେବ ବାବାଙ୍କ ମାନେ ଡକ୍ଟର ହିସାବରେ ସେ କାମ କରୁଛନ୍ତି ସେଇଠି। ତ ସେମାନେ ମିଶି ଏଇଠି ଗୋଟେ ସେମିତି ଗୋଟେ ସେଣ୍ଟର କରିଥିଲେ, ରିସେଣ୍ଟଲି ସେଟାକୁ ବନ୍ଦ କରାହେଇଛି କାରଣ ତାଙ୍କ ପୁଅ ଯିଏକି ଏଠିକୁ ଆସିକିରି ସେଟାକୁ ଚଳାଉଥିଲେ ସେ ପୁଣି ରାମଦେବ ବାବାଙ୍କ ରିକ୍ୱେଷ୍ଟକୁ ମାନେ ସମ୍ମାନ ଦେଇକି ପୁଣି ଫେରି ଯାଇଛନ୍ତି। ସେଇଟାକୁ ଏ ବର୍ତ୍ତମାନ ଆଉ ଚାଲୁନି, ଜଷ୍ଟ ଅଳ୍ପ ଦିନ ହେଲା ବନ୍ଦ କରାହେଇଛି। ତ ଏନିୱେ ଅନ୍ୟାନ୍ୟ ଜାଗା ଅନ୍ୟ ଆକ୍ଟିଭିଟି ଭିତରେ 1989ରୁ ସେ ମେମ୍ବର ଏବଂ ମେମ୍ବର ଆଣ୍ଡ ଭିଜିଟିଂ ଗାଇନୋକୋଲୋଜିଷ୍ଟ ଅଛନ୍ତି ଆଞ୍ଚଳିକ ସେବା ସଂଘ ସଂଗଠନରେ, ଆଞ୍ଚଳିକ ସେବା ସଂଗଠନ ସମ୍ବଲପୁରରେ ସେ ମେମ୍ବର ଆଣ୍ଡ ଭିଜିଟିଂ ଗାଇନୋକୋଲୋଜିଷ୍ଟ ଅଛନ୍ତି 1992ରୁ। ତାପରେ 1995ରୁ 2023 ମାନେ ବର୍ତ୍ତମାନ ଗତ ବର୍ଷ ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ଅଛନ୍ତି ଆଞ୍ଚଳିକ ସେବା ସଂଗଠନରେ। ସେଇ ସଂଗଠନରେ ସେ ପ୍ରେସିଡେଣ୍ଟ ଅଛନ୍ତି, ଦେଖିପାରୁଛନ୍ତି ନାମରୁ ବୁଝା ପଡ଼ୁଛି। ଦେଖନ୍ତୁ ତାଙ୍କ ସେବା ସଂଗଠନରେ କେତେ ସିଏ ଇନଭଲ୍ଭ ଅଛନ୍ତି। ତାପରେ 2010ରୁ 2023 ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମେମ୍ବର ଅଫ୍ ହୀରାଖଣ୍ଡ ନାଗରିକ ପରିଷଦ ଅଛନ୍ତି, ଯୋଉଟା ଓଡ଼ିଶା ସାଂସ୍କୃତିକ ସେବା ସମାଜ, ଓଡ଼ିଶା ସାଂସ୍କୃତିକ ସମାଜ ଯିଏକି ଗୋଟେ ଭଲ ସମାଜ ଏଠି ଅଛି, ଯିଏକି ଖୁବ ସୋସିଆଲ ବେନିଫିଟ ପାଇଁ ସୋସାଇଟି ପାଇଁ ଖୁବ ଭଲ କାମ କରୁଛି। ସୋ ସେଇଠି ବି ମେମ୍ବର ଅଛନ୍ତି। ଏବଂ 2015ରେ ଦେଖନ୍ତୁ ସିଏ ମେମ୍ବର ଅଫ୍ ସିନିୟର ସିଟିଜେନ୍ ଅଛନ୍ତି ସମ୍ବଲପୁରରେ। ଏବଂ 2021-23 ଏଇ ଜଷ୍ଟ 2 ବର୍ଷ ହେଲା ସେ ଏକ୍ସ ପ୍ରେସିଡେଣ୍ଟ ରହିଛନ୍ତି ହୀରାଖଣ୍ଡ ନାଗରିକ ପରିଷଦ। ତାଙ୍କୁ ବି ଯଦିଓ ସେ ଆଉ ପ୍ରେସିଡେଣ୍ଟ ପଦ ନାହାନ୍ତି କିନ୍ତୁ ଇନଭଲ୍ଭ ରହିଛନ୍ତି, ଆପଣ ଦେଖିପାରୁଥିବେ ଏଠି ତାଙ୍କ ବାୟୋଡାଟାଟା ମୁଁ ଏଇଠି ରିଡ୍ କରୁଛି। ଆକ୍ଚୁଆଲି ସେ ମୋତେ ଦେଇଥିଲେ ବାୟୋଡାଟାଟା, ମୁଁ ତାକୁ ଟିକେ ବାଗେଇକି ଟିକେ ପ୍ରେଜେଣ୍ଟ କରିଦେଉଛି। ତାଙ୍କ ତାଙ୍କ ଲାଇଫ୍ର ମିଶନ ସେ ଏଠି ସେ ଯାହା କୁହନ୍ତି ଏବଂ ତାହା ଯାହା ସିଏ ଲେଖିଛନ୍ତି, ତା ମିଶନ ହେଉଛି ଅନେକ ଗୁଡ଼ା ମିଶନ ଅଛି ଏବଂ ସେଗୁଡ଼ା ରିଲେଟେଡ୍ ଅଲସୋ ଇଣ୍ଟର ରିଲେଟେଡ୍। 1 ନମ୍ବରରେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଫ୍ରି ସମ୍ବଲପୁର, ସେଟା ତାଙ୍କର ଆକ୍ଚୁଆଲି ପ୍ରକୃତରେ ଆମ ଲାଇଫ୍ ଷ୍ଟାଇଲ୍, ଆମେ ଆକ୍ଚୁଆଲି ବ୍ୟସ୍ତ ବହୁଳ ଜୀବନରେ ଆମେ କାମକୁ ବହୁତ ସମୟ ପ୍ରାଧାନ୍ୟ ଦେଇଦେଉଛୁ, ଶରୀରକୁ କମ୍, ତ ସେଇଠି ବହୁତ ଡିଜିଜ୍ ବି ଆମକୁ ଆସିଯାଉଛି। ତ ସେଇଗୁଡ଼ାକୁ କେମିତି ବାଲାନ୍ସ କରିବା, ୱାର୍କ ଆଉ ହେଲ୍ଥ କେମିତି ବାଲାନ୍ସ କରିଲେ ଗୋଟେ ଡିଜିଜ୍ ଫ୍ରି ସମାଜ ହେଇପାରିବ, ଲାଇଫ୍ ଷ୍ଟାଇଲ୍ ହେଇପାରିବ, ସେଥିପାଇଁ ତାଙ୍କ ଉଦ୍ୟମ ଜାରି ରହିଛି। ତ ମେନ୍ ମେକିଂ ମିଶନ ସେ ଏଇଟା ଗୋଟେ ଅନଦର ମାନେ ଆମ୍ବିସିୟସ୍ ମିଶନ ତାଙ୍କର, ତାଙ୍କୁ ତାଙ୍କ କଥାରୁ ଜଣାପଡ଼ିଯାଉଛି। ଦେଖ ଆପଣ ଶୁଣିଥିବେ ଯେମିତି ଗୋଟେ ଭଲ ମଣିଷ ହେବା ପାଇଁ ଭଲ ଫିଜିକ୍ ଦରକାର, ସିଏ ତାଙ୍କର ଭଲ ସେଇ ସେଇ ଲୋକର ପୁଣି ଭଲ ଆଟିଚ୍ୟୁଡ଼ ହେବା ଦରକାର,
ସେ ଅନ୍ୟାନ୍ୟ ଆଚାର ବ୍ୟବହାର ବି ସୁନ୍ଦର ହେବା ଦେଖ ସବୁ ଗୋଟେ ଭଲ ହେଲେ ଯାଇକି ସେ ଗୋଟେ ଭଲ ମଣିଷ ବୋଲି କୁହାଯାଏ। ତ ସୁସ୍ଥ ଶରୀର ଏନଭାରମେଣ୍ଟ ସେ କରିବା ପାଇଁ ଯେଉଁ ମିଶନଟା ସେ ରଖିଛନ୍ତି ସେଟା ହେଉଛି ସେ ନାମ ଦେଇଛନ୍ତି ମେନ୍ ମେକିଂ ମିଶନ। ଦେନ୍ ଏନଦର ୱାନ୍ ଇଜ୍ ଭେରି ମଚ୍ ରିଲେଟେଡ୍ ଟୁ ହିଜ୍ ଆକ୍ଟିଭିଟି ହେପି ମଦର ୱାର୍ଲ୍ଡ ମୁଭମେଣ୍ଟ। ଦେନ୍ ଏନଦର ୱାନ୍ ଫୋର୍ଥ ୱାନ୍ ୟୁ କ୍ୟାନ୍ ସି ଗୋଲ୍ଡେନ୍ ଏଜ୍ ହେପି ହୋମ୍। ଦେନ୍ ହି ହେଜ୍ ଆଡପ୍ଟେଡ୍ ଚମରପାଲା ବାଲ୍ମୀକି ଗ୍ରାମ ଭିଜନ ଗୋଟେ ଅଛି ସନ୍ଥ ରହିଦାସ ପାରା ସିଏ ସେଇ ପ୍ରିନ୍ସିପୁଲ ଆଡପ୍ଟ କରିଛନ୍ତି। ଦେନ୍ ଅକ୍ଷରଧାମ ଅଭିଯାନ ସିଏ ସେଠାରେ ବି ତାଙ୍କ ରହିଛି ଉଦ୍ଦେଶ୍ୟ। ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ଯେଉଁଟା ସେ କହିଛନ୍ତି ବି ତାଙ୍କ ଅମର ଇଣ୍ଟରାକ୍ସନ ସମୟରେ ସତାୟୁ ଭବ ସତାୟୁ ଭବ ମାନେ ଆକ୍ଚୁଆଲି ମଣିଷ ଶହେ ବର୍ଷ ପାଇଁ ଆକ୍ଚୁଆଲି ସେ ଫିଟ୍ ଅଛି। ଦେଖନ୍ତୁ ଆମର ପୂର୍ବପୁରୁଷ ମାନେ ସେମାନେ ଶହେ ବର୍ଷ ପର୍ଯ୍ୟନ୍ତ ଇଜିଲି ରହିଯାଉଥିଲେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଷାଠିଏ ସତୁରି ହେଲାବେଳେ ଆମର ଆଭରେଜ୍ ଲାଇଫ୍ ଟାଇମ୍ ସେ ପାଖାପାଖି ସେଇ ଏମିତି ରହିଲାଣି। ତ ଭିନ୍ନ ଭିନ୍ନ ଆମେ ରୋଗରେ ମାନେ ପୀଡ଼ିତ ହେଇଯାଉଛୁ। ତ ଯେତେବେଳେ ଆକ୍ଚୁଆଲି ଆମେ ସବୁଠୁ ଜ୍ଞାନର ଅଧିକାରୀ ହେଇଯାଉଛୁ ଆଉ ଅନ୍ୟାନ୍ୟ କାମ କରିବା ପାଇଁ ଖୁବ ସକ୍ଷମ ମାନେ ଆମ ପାଇଁ ଜ୍ଞାନ ଭଣ୍ଡାର ରହୁଛି କିମ୍ବା ଆମର ସମ୍ପଦର ବି ଅଭାବ ନାହିଁ ସେଇ ସମୟରେ ପତା ଚଲେଇକି ଆମେ ମୃତ୍ୟୁମୁଖକୁ ଚାଲିଯାଉଛୁ। ସେଥିପାଇଁ କିଛି ବର୍ଷ ଯଦି ଆମେ ସମାଜରେ ରହିଯାଇ ପାରିଲେ ତାହେଲେ ତ ସମାଜ ଆହୁରି ବହୁତ କିଛି ମଙ୍ଗଳ ହେବ। ସେଥିପାଇଁ ସିଏ ତାଙ୍କର ଯେଉଁ ଯୋଗ ଆଉ ଅନ୍ୟାନ୍ୟ ଡିସିପ୍ଲିନ୍ ଲାଇଫ୍ରେ ସେ କୁହନ୍ତି ଯାହା ଶୁଣିଥିବେ ସତାୟୁ ଭବ ଆମେ ମାନେ ସତାୟୁ ହେଇପାରିବା। ସେଥିପାଇଁ ସିଏ କହିଛନ୍ତି ୱାର୍କ ଇନ୍ ଲାଇଫ୍ ୱିଥ୍ ଥ୍ରୀ ଏଚ୍ ତିନିଟା ଏଚ୍କୁ ନେଇକରି ଲାଇଫ୍କୁ ବିତାନ୍ତୁ। ପ୍ରଥମ ଏଚ୍ ହେଉଛି ହାଇଟେକ୍, ସେକେଣ୍ଡ ହେଉଛି ହଲିଷ୍ଟିକ୍ ଆଉ ଥାର୍ଡ଼ ହେଉଛି ହେଲ୍ଥ। ଏଇ ତିନିଟିକୁ ପ୍ରାଧାନ୍ୟ ଦେଇକରି ଯଦି ଯିବା ତାହେଲେ ସତାୟୁ ହେବାର ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା କି ଆମେ ସମାଜର ବି ମଙ୍ଗଳ କରିପାରିବା। ତ ଆପଣମାନେ ତ ସବୁ ଦେଖିଲେ ଆମର ଇଣ୍ଟରାକ୍ସନ ବିଷୟରେ ଏବଂ ସାର୍ଙ୍କର ଆମର ରିସର୍ଚ୍ଚ ପର୍ସନଙ୍କର ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଏବଂ ତାଙ୍କ ଅବଜେକ୍ଟିଭ ବିଷୟରେ। ତ ବର୍ତ୍ତମାନ ଯଦି ଏଇ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗିଥିବ ଆପଣ ଏହାକୁ ଲାଇକ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆକ୍ଚୁଆଲି ଏହାର ଫର୍ଦର ପ୍ରୋସିଡିଙ୍ଗସ୍ ଏଇଠି ପ୍ରୋଗ୍ରାମ ସରିଯାଉନି, ୟାପରେ ମୁଁ ଏହାକୁ ଆଗଉଛି। ପାର୍ଟିକୁଲାରଲି ମୁଁ ଚେଷ୍ଟା କରୁଛି ଏଜ୍ ଏ କୋଡ଼ିନେଟର ମୁଁ ପ୍ରଥମେ ଆମର ଯେଉଁ ଗୋଟେ ଯୋଗ କ୍ଲବ ଆମର ଜିଏମ୍ ୟୁନିଭର୍ସିଟିରେ ମୁଁ ଇନିସିଏଟ୍ କରିଛି। ସେଇ ଯୋଗ କ୍ଲବରେ ପ୍ରଥମେ ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଫ୍ୟାକଲ୍ଟି ଦେନ୍ ଷ୍ଟାଫ୍ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ଇନଭଲ୍ଭ ହେଇପାରିବେ ଆଉ ଯୋଗଦାନ କରିପାରିବେ ଏଇ କ୍ଲବରେ। ଏବଂ ଆମେ ଯାହା ଡିସାଇଡ୍ କରୁଛୁ ପ୍ରଥମେ ସପ୍ତାହରେ ୱାନ୍ସ ସାର୍ଙ୍କୁ ମୁଁ ଇନଭାଇଟ୍ କରିବି। ସାର୍ ବି ତ କହିଛନ୍ତି ଯେକୌଣସି ଦିନ ସେ ସପ୍ତାହ ସବୁଦିନ ବି ଡାକିଲେ ସେ ଆସିବା ପାଇଁ ରାଜି ଅଛନ୍ତି, କିନ୍ତୁ ଆମର ଆକ୍ଚୁଆଲି ଟିକେ ତାକୁ ମୁଁ ସୁବିଧା କରିକି ମୁଁ ତା ପ୍ରୋଗ୍ରାମଟାକୁ ଫିକ୍ସ କରିବି। ପର୍ଟିକୁଲାରଲି ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି ସପ୍ତାହରେ ଗୋଟେ ଦିନ ଏବଂ ଯୋଗ କ୍ଲବ ହେବା ପାଇଁ ମୁଁ ନେସେସରି ଗୋଟେ ଗୁଗୁଲ ଫର୍ମ ଦେବି ଲିଙ୍କ ଯେଉଁଠିକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜିଏମ୍ ୟୁନିଭର୍ସିଟିରେ ସେମାନେ ରେଜିଷ୍ଟର କରିପାରିବେ ଏବଂ ଏଇ କ୍ଲବରେ ଏବଂ ଭିନ୍ନ ଭିନ୍ନ ଆକ୍ଟିଭିଟିରେ ଭାଗ ନେଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଠିକ୍ ସବୁ ଠିକ୍ଠାକ୍ ହେଲା ମୋର ବି ଅବଜେକ୍ଟିଭ୍ ଅଛି ସମ୍ବଲପୁର ବାସୀଙ୍କ ପାଇଁ ଯେଉଁମାନେ ଯୋଗ କରିବା ପାଇଁ ଆଗ୍ରହୀ ଅଛନ୍ତି ତାଙ୍କୁ ଆମର ଡକ୍ଟର ଜୟଦେବ ମେହେରଙ୍କ ସହିତ କୋଡ଼ିନେଟ୍ କରିଦେବା ପାଇଁ ତାଙ୍କ ଭିତରେ ଗୋଟେ ଆଉ ଯେମିତି ଆମ ୟୁନିଭର୍ସିଟି ମାଧ୍ୟମରେ ସେମିତି ଯଦି ମୁଁ କେବେ କରିପାରିଲି ତାହେଲେ ମୁଁ ନିଶ୍ଚିତ ଭାବରେ ଏଇଠି
ଗୋଟେ ଏଇ ଯୋଉ ଗୁଗୁଲ ମିଟ୍ ସରି ଗୁଗୁଲ ଫର୍ମ ଲିଙ୍କ ଦଉଛି ତାଙ୍କୁ, ସେମାନେ ବି ଏଇଠି ବର୍ତ୍ତମାନ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ତାଙ୍କୁ ମୁଁ ଇମିଡ଼ିଏଟଲି ଏ ଯୋଗ ଆକ୍ଟିଭିଟିରେ ମଧ୍ୟ ପାର୍ଟ ନ କରିପାରିଲେ ବି ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ଇମେଲ ମୋତେ ଦେବାର ଅଛି, ନାମ ଇମେଲ ଏଜ୍ ଦେବେ, ମୁଁ ପରବର୍ତ୍ତୀ ସମୟରେ, ଏବଂ ଯଦି ଫ୍ୟାମିଲି ସହିତ ଜଏନ୍ କରୁଛନ୍ତି କେତେ ଜଣ ଫ୍ୟାମିଲି ମେମ୍ବର ଜଏନ୍ କରିବେ ତାର ଇନଫର୍ମେସନ ଦେଲେ ମୁଁ ଟୋଟାଲ ନମ୍ବରକୁ ନେଇକିରି ତାକୁ ହିସାବ କରିକି ଦେଖି ଆମର ଏଷ୍ଟିମ ଭାଇସ ଚାନ୍ସେଲର କିମ୍ବା ଅନ୍ୟାନ୍ୟ କମ୍ପିଟେଣ୍ଟ ଅଥରିଟି ଆଉ ସହିତ ପରାମର୍ଶ କରିକି ଯଦି ପ୍ରୋଗ୍ରାମ କିଛି କରାଯାଇପାରେ ସମ୍ବଲପୁରବାସୀ ପାଇଁ ମୁଁ ସେଟା କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ପ୍ରଥମ ଏ GM ୟୁନିଭର୍ସିଟି ପାଇଁ ଏଇଟା ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଆମେ ଏସ୍ଟିମ ଭାଇସ ଚାନ୍ସେଲର ସାଙ୍ଗରେ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ପ୍ରଫେସର ଏନ୍ ନାଗରାଜୁ ସାର। ସାର୍ ବହୁତ ଆକ୍ଚୁଆଲି ଏମିତି କନଷ୍ଟ୍ରକ୍ଟିଭ ଆଉ ବେନିଫିସିଆଲ ଷ୍ଟୁଡେଣ୍ଟ ବେନିଫିସିଆଲ ସୋସାଇଟି ବେନିଫିଟ୍ ପାଇଁ ଯାହା ସବୁ ଆକ୍ଟିଭିଟି ହୁଏ ସାର୍ ଆଟ୍ ୱାନ୍ସ ହିଁ ତାଙ୍କ କନସେଣ୍ଟ ଦେଇଥାନ୍ତି, ଏବଂ ମୁଁ ଖୁସିର ସହିତ କହୁଛି ଯେ ସାର୍ ତାଙ୍କ କନସେଣ୍ଟ ଅଲରେଡ଼ି ଦେଇଦେଇଛନ୍ତି, ବାକି ରହିଲା ମୁଁ ତାକୁ କେତେ ଶୀଘ୍ର ମୁଁ ତାକୁ ଆସୁଛି। ତ ଦେଖାଯାଉ ତାହେଲେ ଆପଣଙ୍କୁ ଯଦି ଏଇ ପ୍ରୋଗ୍ରାମଟା ଆପଣଙ୍କୁ ଯଦି ଭଲ ଲାଗିଥିବ ଆପଣ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ଏବଂ ଏଇ ପ୍ରୋଗ୍ରାମଟାକୁ ସଫଳ କରିବା କରିବା କଥା ସାହାଯ୍ୟ କରିବେ। ଧନ୍ୟବାଦ।